ଦେଖ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ପଢ଼ିଲେ କ'ଣ, ନା ସିମ୍ପୁଲ ମାଇକ୍ରୋସ୍କୋପ କ'ଣ ଥିଲା। ଆଜି ଆମର ପଢ଼ିବାର ଅଛି କ'ଣ, ନା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଦେଖ ସିମ୍ପୁଲ ମାଇକ୍ରୋସ୍କୋପ ତମେ ବୁଝିଯାଇଛ ମାନେ, କମ୍ପାଉଣ୍ଡ ମାଇକ୍ରୋସ୍କୋପରେ କିଛି ବି ପ୍ରୋବ୍ଲେମ ନାହିଁ। ସିମ୍ପୁଲ ମାଇକ୍ରୋସ୍କୋପରେ ହେଉଥିଲା କ'ଣ, ନା ଆମେ ଗୋଟେ ଲେନ୍ସ ୟୁଜ୍ କରୁଥିଲେ। କମ୍ପାଉଣ୍ଡ ମାଇକ୍ରୋସ୍କୋପ ମାନେ କ'ଣ, ନା ମୋର ଦେନ୍ ୱାନ୍ ଲେନ୍ସେସ୍ ୟୁଜ୍ ହେବ। ଆମ ସିଲାବସରେ ଯେଉଁ ଅଛି, ଆମେ କେବଳ ଦୁଇଟା ଲେନ୍ସ ହିଁ ୟୁଜ୍ କରିକି ଡେରିଭେସନ୍ କରିବା। ତା ବୋଲି ନୁହେଁ ଯେ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ମାତ୍ର ଦୁଇଟା ହିଁ ଲେନ୍ସ ୟୁଜ୍ ହେଇପାରିବ, ନା ସେମିତି ନାହିଁ। କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ତମେ 4ଟା 5ଟା 6ଟା ଦରକାର ପଡ଼ିଲେ ବି ଲେନ୍ସ ୟୁଜ୍ କରିପାରିବା, ହେଲା ମିନିମମ୍ ଦୁଇଟା, ତାଠୁ ଅଧିକା ହେଇପାରିବ। ଆମ ସିଲାବସରେ ଯାହା ଅଛି ଆମେ ଦୁଇଟା ଲେନ୍ସ ୟୁଜ୍ କରିକି କରିବା, ବୁଝିହେଲା। ମନେ ରଖିଟା, ଯେଉଁ ଲେନ୍ସଟା ଆଖି ପାଖରେ ଥାଏ ସେଇ ଲେନ୍ସକୁ କହନ୍ତି ଆଇପିସ୍। ତମେ ଦେଖିଥିବ ବାୟୋ ଲ୍ୟାବ୍ରେ, ହେଲା ଗୋଟେ ପଟରେ ଦେଖ ତମେ ଯେଉଁ ମାଇକ୍ରୋସ୍କୋପରେ, ଗୋଟେ ପଟେ ଆଖିରେ ଦେଖିବ, ଗୋଟେ ପଟେ ଆଖି ବନ୍ଦ କରିକି ପୁରା ଦେଖୁଥିବ, ଆଉ ଗୋଟେକୁ ଅବଜେକ୍ଟ ପଟରେ ରଖ, ହେଲା ଅବଜେକ୍ଟ ପାଖରେ ଯେଉଁ ଲେନ୍ସଟା ଥାଏ ସେଟାକୁ କହନ୍ତି ଅବଜେକ୍ଟିଭ, ଆଇ ପାଖରେ ଯେଉଁ ଲେନ୍ସଟା ଥାଏ ସେଟାକୁ କହନ୍ତି ଆଇପିସ୍, ବୁଝିହେଲା। ଆଖି ପାଖରେ ଯେଉଁ ଲେନ୍ସଟା ଥାଏ ସେଟାକୁ କହନ୍ତି ଆଇପିସ୍, ଅବଜେକ୍ଟ ପାଖରେ ଯେଉଁ ଲେନ୍ସ ଥାଏ ସେଟାକୁ କହନ୍ତି ଅବଜେକ୍ଟିଭ। ତା ମାନେ କ'ଣ, ନା ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ବେସିକାଲି ଦୁଇ ପ୍ରକାର ଲେନ୍ସ ଆମେ ୟୁଜ୍ କରିବା। ଗୋଟେକୁ କହନ୍ତି ତମର କ'ଣ, ନା ଅବଜେକ୍ଟିଭ ଲେନ୍ସ, ଆଉ ଗୋଟେକୁ କହନ୍ତି ତମର କ'ଣ, ନା ଆଇପିସ୍ ଲେନ୍ସ। ଆଚ୍ଛା ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଦୁଇଟାଙ୍କ ଲେନ୍ସକୁ ଏକା ଭଳିଆ ନା, ଆମେ ଏଥିରେ ଯେଉଁ ଲେନ୍ସ ୟୁଜ୍ କରିବା ଅବଜେକ୍ଟିଭ ଲେନ୍ସଟା ଛୋଟ ନେବା, ଆପରେଚର୍ ତା'ର ସ୍ମଲ୍ ଆଉ ତା'ର ଫୋକାଲ୍ ଲେନ୍ଥ ମଧ୍ୟ ସ୍ମଲ୍। ଯାହାର ଆପରେଚର୍ କମିଗଲାଣି ତା ଫୋକାଲ୍ ଲେନ୍ଥ ଓଭିଅସ୍ଲି କମିଯିବ, ଆର ଫୋକାଲ୍ ଲେନ୍ଥ କ'ଣ ସ୍ମଲ୍, ଛୋଟ ଲେନ୍ସଟା ହେଲା ତମର କ'ଣ ଅବଜେକ୍ଟିଭ ଲେନ୍ସ। ଆଉ ଆଇପିଏସ୍ ଲେନ୍ସଟା ହେଲା କ'ଣ, ନା ଟିକେ ବଡ଼ ଲେନ୍ସ, ଆଉ ଆର ଆପରେଚର୍ ବି ଅଧିକା ଆଉ ଫୋକାଲ୍ ଲେନ୍ଥ ବି ଅଧିକା, ବୁଝିହେଲା। ଗୋଟେ ଲେନ୍ସ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ଆଇପିସ୍। ଆଖି ପାଖରେ ଯେଉଁ ଲେନ୍ସଟା ଥିବ, ଏଇଠି ଧର ତୁ ଦେଖିବୁ ଆଖି ପାଖରେ ଯେଉଁ ଲେନ୍ସଟା ଥିବ ସେଟାକୁ କ'ଣ ତମର କ'ଣ ଆଇପିସ୍, ଅବଜେକ୍ଟ ପାଖରେ ଯେଉଁ ଲେନ୍ସଟା ଥିବ ସେଟାକୁ କହିବା ଆମେ କ'ଣ ଅବଜେକ୍ଟିଭ, ବୁଝିହେଲା। ଆଚ୍ଛା ତମେ ଦେଖିଛ କମ୍ପାଉଣ୍ଡ ମାଇକ୍ରୋସ୍କୋପ ସମସ୍ତେ, ଯେଉଁଟାକୁ ତମେ ବାୟୋ ଲ୍ୟାବ୍ରେ ୟୁଜ୍ କର, ମୋ ସେଇ ମାଇକ୍ରୋସ୍କୋପଟା, ହେଲା ସେଠି ଦେଖୁନ ଗୋଟେ ପୁରା ଟ୍ୟୁବ୍ ନଳୀ ଭଳିଆ ଲାଗିନଥାଏ, ପୁରା ତଳପଟେ ଏଣ୍ଡରେ ଲାଗିଥିବ କ'ଣ ତମର, ଧର ଏମିତିଆ ଗୋଟେ ଅଛି ମାଇକ୍ରୋସ୍କୋପ୍ରେ ଏଇଟା ଏଣ୍ଡ, ଏଇପଟେ ଗୋଟେ ଲାଗିଥିବ ଅବଜେକ୍ଟିଭ ଲେନ୍ସ, ଏଇପଟେ ଗୋଟେ ଲାଗିଥିବ କ'ଣ ତମର ଆଇପିସ୍, ଏମିତିଆ ଧର ଆଜୁମ୍ କର ଏମିତି ଗୋଟେ ନଳୀଟା ଏମିତି ନଥାଏ, ହେଲା ଏଇଟା ହେଲା ତମର କ'ଣ ମନେକର ଅବଜେକ୍ଟିଭ, ଏଇପଟେ ହେଲା ମନେକର ଆଇପିସ୍। ଏଇ ଅବଜେକ୍ଟିଭ ଆଉ ଆଇପିସ୍ ଭିତରେ ଯେଉଁ ଡିଷ୍ଟାନ୍ସଟା, ଏଇଟା ହେଲା ଧର ଅବଜେକ୍ଟିଭ, ଏଇପଟେ ହେଲା ଧର ଆଇପିସ୍, ତାଙ୍କ ଭିତରେ ଯେଉଁ ଟୋଟାଲ ଡିଷ୍ଟାନ୍ସଟା ଥାଏ ସେ ଡିଷ୍ଟାନ୍ସଟାକୁ କ'ଣ ତମର ଟ୍ୟୁବ୍ ଲେନ୍ଥ, ବୁଝିହେଲା। ଅବଜେକ୍ଟିଭ ଆଉ ଆଇପିସି ଭିତରେ ଯେଉଁ ଗ୍ୟାପ୍ଟା ଥାଏ ବା ଯେଉଁ ଡିଷ୍ଟାନ୍ସଟା ଥାଏ ସେ ଡିଷ୍ଟାନ୍ସଟାକୁ କହନ୍ତି ଆମର କ'ଣ ଟ୍ୟୁବ୍ ଲେନ୍ଥ, ବୁଝିହେଲା। ଆଚ୍ଛା ଏତିକ ଜିନିଷ ତ ଆମର ଦରକାର କହୁଥିଲେ ନା କମ୍ପାଉଣ୍ଡ ମାଇକ୍ରୋସ୍କୋପରେ, ଆଉ ଗୋଟେ ଜିନିଷ ହେଲା କ'ଣ, ମୁଁ କମ୍ପାଉଣ୍ଡ ମାଇକ୍ରୋସ୍କୋପ ୟୁଜ୍ କ'ଣ ପାଇଁ କରିବି। ଦେଖ ଆମେ ଯେଉଁ ସିମ୍ପୁଲ ମାଇକ୍ରୋସ୍କୋପ ୟୁଜ୍ କରୁଥିଲେ ତା'ର ଗୋଟେ ଲିମିଟେସନ୍ସ ଥିଲା, କ'ଣ ନା ସେଟା ଭେରି ସ୍ମଲ୍ ଫୋକାଲ୍ ଲେନ୍ଥ ପାଇଁ ଆମେ ୟୁଜ୍ କରିପାରିବା, ଯଦି ଅଧିକ ଫୋକାଲ୍ ଲେନ୍ଥ ଦରକାର ସେଇ ଅନୁସାରେ ଆପରେଚର୍ ବଡ଼ କରିବାକୁ ପଡ଼ିବ। ଯଦି ଆପରେଚର୍ ବଡ଼ କରିବାକୁ, ଗୋଟେ ତୁ ଜବ କାଚ କେତେ ବଡ଼ ନେବୁ, କେତେ ବଡ଼ ନେଇପାରିବୁ କହୁନୁ, ଗୋଟେ ବିରାଟ ଏକ ସର୍କଲ୍ ବାଲା ନେଇପାରିବା କି, ନେଇପାରିବାନି ନା, ୟୁଜ୍ କରିବାକୁ କଷ୍ଟ। ତେଣୁ ସେ ଯେଉଁ ସିମ୍ପୁଲ ମାଇକ୍ରୋସ୍କୋପ୍ଟା ସ୍ମଲ୍ ଫୋକାଲ୍ ଲେନ୍ଥ ବାଲା କାଲକୁଲେସନ୍ ପାଇଁ ଠିକ୍ଠାକ୍, ଯେତେବେଳେ ଆମକୁ ଟିକେ ଅଧିକ ମ୍ୟାଗ୍ନିଫାଏ କରିବାକୁ ଦରକାର ପଡ଼ିଲା ସେତେବେଳେ କ'ଣ କରିବା, ନା ସିମ୍ପୁଲ ମାଇକ୍ରୋସ୍କୋପ୍ଟା ଫେଲ୍ ମାରିଗଲା, ସେଥିପାଇଁ ଆମକୁ କିଛି ଅଲଗା କରିବାକୁ ପଡ଼ିଲା। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ ହେବ କ'ଣ, ନା ଖାଲି ଟିକେ ବେସିକ୍ସ କହିଦେଉଛି ତାପରେ ତ ବୁଝିବି, ଏଇଠି ଧର ରଖିଲ ଅବଜେକ୍ଟଟା, ଏଇ ଲେନ୍ସ ଥରେ ଆକୁ ମ୍ୟାଗ୍ନିଫାଏ କରିବୁ, ଏଇ ଯେଉଁ ମ୍ୟାଗ୍ନିଫାଏଡ୍ ଇମେଜ୍ଟା ଥିବ ଇଏ ସେ ମ୍ୟାଗ୍ନିଫାଏଡ୍ ଇମେଜ୍କୁ ଆଉ ଥରେ ମ୍ୟାଗ୍ନିଫାଏ କରି ଗୋଟେ ଫାଇନାଲ୍ ଇମେଜ୍ ଦେବ, ଯେହେତୁ ଗୋଟେ ଅବଜେକ୍ଟର ଦୁଇଥର ମ୍ୟାଗ୍ନିଫିକେସନ୍ ହେଲାଣି ତେଣୁ ଟିକେ ବଡ଼ ଇମେଜ୍ ପାଇବା, ଏଇଟା ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ପ୍ରିନ୍ସିପଲ୍, ହେଲା। ଆଉ ଯାହା ଥିଲା ପୁରା ସବୁ ଏକା ଭଳିଆ, ମୋତେ କହୁନା ଆମର ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ଥିଲା, ଥିଟା ଆଇ ବାଇ ଥିଟା ଓ, ଏଟିପି ହେଲା ସେ, ଥିଟା ଆଇ କ'ଣ ଭିଜୁଆଲ୍ ଆଙ୍ଗେଲ୍ ସବଟେଣ୍ଡେଡ୍ ବାଇ ଦ ଫାଇନାଲ୍ ଇମେଜ୍, ମନେ ରଖିଥିବ ଫାଇନାଲ୍ ଇମେଜ୍ ଆଟ୍ ଆଏ, ଆଉ ଥିଟା ଓ କ'ଣ ନା ଦ ଭିଜୁଆଲ୍ ଆଙ୍ଗେଲ୍ ସବଟେଣ୍ଡେଡ୍ ବାଇ ଦ ଅବଜେକ୍ଟ, ବୁଝିହେଲା। ଆଚ୍ଛା ତାପରେ ଯେତେବେଳେ ଅବଜେକ୍ଟଟା ଥିଲା ଡିରେ, ସରି ଇମେଜ୍ଟା ଯେତେବେଳେ ଫର୍ମ ହେଉଥିଲା ଡିରେ, ତାହେଲେ ସିମ୍ପୁଲ୍ ମାଇକ୍ରୋସ୍କୋପରେ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ଆସୁଥିଲା, ୱାନ୍ ପ୍ଲସ୍ ଡି ବାଇ ଏଫ୍, ଯେତେବେଳେ ଇମେଜ୍ଟା ଫର୍ମ ହେଉଥିଲା ଇନଫିନିଟ୍ରେ ମ୍ୟାଗ୍ନିଫିକେସନ୍ ଆସୁଥିଲା କ'ଣ ଡି ବାଇ ଏଫ୍, କ୍ଲିୟର। ଏସବୁ ଜିନିଷ ଟିକେ ଖାଲି ମୁଣ୍ଡ ଭିତରେ ରଖିଦିଅ, ଏବେ ପଢ଼ାପଢ଼ି ଷ୍ଟାର୍ଟ କରିବେ, ଛୋଟ ପୁରା ଇଜି, ବଢ଼ିଆ ସେ ପୁରା ମାଇଣ୍ଡଫୁଲି ଶୁଣ, ଏକା ଥରକରେ ତୁମେ ବୁଝିଯାଇପାରିବ। ଓକେ ମୁଁ ଆର ରେ ଡାଇଗ୍ରାମ୍ ଡ୍ର କରୁଛି, କେତେଟା ଲେନ୍ସ ମୋର ଦରକାର, ନା ଦୁଇଟା ଲେନ୍ସ, ଏଇଠି ଧର ରଖୁଛି ଅବଜେକ୍ଟିଭ ଲେନ୍ସ,
এই লেন্সটা হলো মনে করো কোন লেন্স না অবজেক্টিভ লেন্স। ওকে পুরা লাইন বাই লাইন দেখো গোটা থরে যেমতি রে ডায়াগ্রাম মনে পড়ি। এইটা হলো কোন আইপিস মু কইছি আইপিসটা নবা কোন বড় অবজেক্টিভটা নবা কোন ছোট কাহিকি কারণ মু যে ইমেজটা পাইবি ফাইনাল ইমেজটা সে মে বি দূরের ফর্ম হয়ে পারে যদি ফোকাল লেন্থ টিকে সিনা লার্জ হয়ে তো মুটকে ভালসে ক্যাপচার করে পারিবি বুঝি হলা অবজেক্টিভটা হলো ছোট আইপিসটা হলো বড় এটিকে মনে রাখি দিও বুঝি হলা ঠিক আছে। এ দুইটাঙ্ক ভিতর দেইকি অপটিক্যাল সেন্টার দেইকি মনে কর গলা মোর কি প্রিন্সিপাল আছে এইটা হলো আর আপারেচার এইটা হলো আর আপারেচার ক্লিয়ার বুঝিপাল এত পর্যন্ত ডায়াগ্রাম দেখ এবে আমি অবজেক্ট কু রাখবা পুরা স্টেপ বাই স্টেপ রক এইটি মনে কর রহিলা অবজেক্ট এইটা হলো কোন অবজেক্টিভ তেণু এইটা হলো আপ অপটিক্যাল সেন্টার এই অপটিক্যাল সেন্টারু অবজেক্ট পর্যন্ত যে ডিস্টান্সটা এটাকে লিখিপারিবি কোন ইউ ও ইউ ও কাই লেখুছি অবজেক্ট ডিস্টান্স অফ অবজেক্টিভ ক্লিয়ার পুরা স্টেপ বাই স্টেপ কহিলি মনে রাখিবা হেলা মু আর টিকে ম্যাগনিফাইড ইমেজ পাউছি এটি আমার ভার্চুয়াল ইমেজ দরকার নাই মু এটি রিয়েল ইমেজ মোর দরকার কারণ রিয়েল ইমেজটা পাইলে এইটা পুনি আপনি গোটে অবজেক্ট ভাই কাম করে পারিব এটি মু কোন চাহুছি গোটে রিয়েল ইমেজ আচ্ছা রিয়েল ইমেজ পাইবি টিকে ম্যাগনিফাইড পাইবি কেতবেলে যদি অবজেক্টটা মোর এফ ওয়ান আউ টু এফ ওয়ান মঝিরে রহিব মনে পকা যদি অবজেক্টটা মোর এফ ওয়ান আউ টু এফ ওয়ান মঝিরে রহে দেন ইমেজটা টু এফ টু সেপটে ফর্ম হব আউ কোন হব গোটে ম্যাগনিফাইড ইমেজ পাইবি দেখো আর মনে কর ফোকসটা হল এইপটে হল এফ ওয়ান এইপটে হল কোণ এফ টু তাহলে এইটি কোটি হয়ে কোণ টু এফ টু হল তাহলে গোটে গলা মোর প্যারালাল লাইটে না গুড়া এত দৌনি আউ এফ ওয়ান এফ টু লেখুনি পুরো বহুত না হয়ে সেই দৌনি তুমি ভাব এইটি ধর হল এফ ওয়ান এইটি থাকবে এফ টু ঠিক সেত দূরে থাকবে কোণ টু এফ টু তাহলে আফটার রিফ্রাকশন সে কাহা ভিতরে দেখি যাব ফোকস ভিতরে দেখি যাব গলা ফোকস ভিতরে দেখি হল আউ গোটে লাইটে আমি কাহা ভিতরে দেখি পাস করুলে না অপটিক্যাল সেন্টার ভিতরে দেখি পাস করাইলে অপটিক্যাল সেন্টার ভিতরে দেখি মনে করে এই জায়গায় ফর্ম হল আর নাটা দিয়ে দেছি এ এটাও দিয়ে দেছি বি তাহলে এইটা মু গোটে পাইলি ইমেজ আর তো টিকে ম্যাগনিফাইড ইমেজ পাইলি নি এটাও না দিয়ে দেছি এ ড্যাশ এটাকে দিয়ে দেছি বি ড্যাশ ক্লিয়ার এইটা যদি হলানি ইউ জিরো এইটাকে মু নেইপারিবি কোণ ভি জিরো কারণ ইমেজ এটা অপটিক্যাল সেন্টার ইমেজ পর্যন্ত ডিস্টান্সটা কইবা কোণ আমি ইমেজ ডিস্টান্স ক্লিয়ার আচ্ছা এতিক পর্যন্ত পুরো সমস্ত মুন্ড ভিতরে গলিগাল আউ মনে রখ এই যে আর এই যে মানে কোণ না অবজেক্ট লেন্সর যদি ম্যাগনিফিকেসন মু কাড়িবি আকু নেই যাচ্ছি এমও এমও মানে ম্যাগনিফিকেসন অফ অবজেক্টিভ আর যেতবে ম্যাগনিফিকেসন কাড়িবি আকু নেই যাচ্ছি এম ই তা মানে কোণ ম্যাগনিফিকেসন অফ আইপিস সরিগলা এতিক পর্যন্ত ক্লিয়ার এটা গলা কা কথা অবজেক্টিভ কথা মু কহিলি কোণ কোণটা মু কহিলি না না এই যে ইমেজটা আসিলা এই ইমেজটা আ পেই না পুনি অবজেক্ট ভাই কাম করিব বুঝি হলা এই লেন্স আর ম্যাগনিফাইড ভর্সন দেখিবাকু চাহিব এইটা যেমিতি অছি অবজেক্টটা সিমিলার র গোটে ইরেক্ট ইমেজ মু দেখিবাকু চাহুছি দেখ মোর অবজেক্টটা ইনিশিয়ালি এমতি অছি আর ইরেক্ট ইমেজ মানে কোন এমতি হব তাহলে কেমতি হেই পারিব না ইয়ে যদি গোটে ভার্চুয়াল ইমেজ প্রোডিউস করে আচ্ছা ইয়ে ভার্চুয়াল ইমেজ কেমতি প্রোডিউস করিব এইটা তো হলা তার অপটিক্যাল সেন্টার এইটি যদি আর থিব ফোকাস এটা এফ ই নিয়ে যাচ্ছে ফোকস অফ আইপিস এটা আইপিস না আইপিসর ফোকসটা নিয়ে যাচ্ছে কোণ এফ ই যদি মোর অবজেক্টটা অপটিক্যাল সেন্টার আউ এফ ই ভিতরে রহিগলা দেন আর গোটে ভার্চুয়াল ইমেজ ফর্ম হয়ে পারিব ঠিক আছে তাহলে ড্র করিবা স্টার্ট কর আর এপটে এফ ই মানে এইপটে বি থিব এফ ই গোটে প্যারালাল লাইটরে গলা সিমিলার ওয়ে ফোকস ভিতরে দেখি পাস কলা আউ গোটে অপটিক্যাল সেন্টার দেখি গলা এমান তো কেমিতি মিশিবে না যদি আঙ্কু মু পছকু পড়ে হলো এইটি মিশাই দেছি তুমি মিশাইব যদি আঙ্কু পছকু টণা যায় তাহলে এইটি মিশিবে মনে করে সে এই জায়গায় মিশিলে দেখো এটি পুরো গোটে ফাইনাল বড় ইমেজ পাইলি না কো এক বিরাট এক ইমেজ পাইগলি হলা গ্যারেন্টি নাই যে মোর ইমেজটা খালি এইটি হিঁ ফর্ম হব দরকার পড়লে এটি ফর্ম হোক এটি ফর্ম হোক এটি ফর্ম হোক এটি ফর্ম হোক যেহেতু ফর্ম হওয়া কথা হোক আঠু বড় ইমেজ গোটা ফর্ম হবার আছে বুঝি হলো আচ্ছা এই ইমেজটাকে মু পুরা ক্লিয়রলি ম্যাক্সিমম কেতবেলে হয়ে পারিব মু ফার্স্ট কেসটা মু ধর গোটে ড্র করছি কাহা পাই একাথরে কেস ওয়ান ড্র করছি কেস ওয়ান কাহা পাই না গোটে ম্যাক্সিমম ম্যাগনিফিকেশন পাই ম্যাক্সিমম ম্যাগনিফিকেশন কেতবেলে হব মু কইছি যেতবেলে ফাইনাল ইমেজটা ডি রে থিব এইটা তো মোর ফাইনাল ইমেজ এই যে ইমেজটা পাইলি এইটা তো মোর হলো কোন ফাইনাল ইমেজ না এইটা হলো কোন ফাইনাল ইমেজ এ ফাইনাল ইমেজটা যেতবেলে কোউটি থিব ডি রে থিব তেনু এই ডিস্টান্সটা কেতে হইতো নি অপটিক্যাল সেন্টার ডি ডিস্টান্স হইতো
ଆଉ ଏଇଟା ଆ ପାଇଁ ଅବଜେକ୍ଟ ଭଳିଆ କାମ କଲା, ଏଇଟା ଆ ପାଇଁ କ'ଣ ଅବଜେକ୍ଟ ଭଳିଆ କାମ କଲା, ଏଇଟା ତାହେଲେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ ହେଇଥିବ କାହା ପାଇଁ ୟୁଇ, ମାନେ ଏଇ ଲେନ୍ସ ପାଇଁ ଏଇଟା ହେଲା ଗୋଟେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ, ସରିଗଲା। ଏଇଟା ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପର ରେ ଡାଇଗ୍ରାମ, ବୁଝିପାରିଲ? କିଛି ଟେନସନ୍ ନାହିଁ, ଆଉ ଥରେ ଡ୍ର କରିକି ତୁମକୁ ବୁଝେଇ ଦେଉଛି ଭଲସେ, ରଖିଦେବୁ। ସେଇଟା ତ ହେଲା ଫେୟାର ହେଇଥିଲା, ମୁଁ ଆଉ ଗୋଟେ ଖାଲି ଏଠି ରଫଲି ଡ୍ର କରୁଛି। କ'ଣ କହିଲି ନା, ଗୋଟେ ନେବା ଅବଜେକ୍ଟିଭ ଲେନ୍ସ, ଏଇଟା ହେଲା କେଉଁ ଲେନ୍ସ ଅବଜେକ୍ଟିଭ ଲେନ୍ସ, ଆଉ ଗୋଟେ ବଡ଼ ଲେନ୍ସ ନେବା, ସେଇଟା କହିଲି ମୁଁ କେଉଁ ଲେନ୍ସ ନା ଆଇପିସ୍, ଆଇପିସ୍ ଲେନ୍ସ, ଏଇଟା ହେଲା ଆମର କ'ଣ ନା ପ୍ରିନ୍ସିପାଲ ଆକ୍ସିସ୍, ହେଲା ବୁଝ। ଏଇଠି ମୁଁ ରଖିଲି ଅବଜେକ୍ଟଟା, ଅବଜେକ୍ଟଟା କାହା ଭିତରେ ରଖିଲି ନା ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍, ଏଇଠି ହେଇଥିବ ଏଫ୍ ୱାନ୍, ଏଇଠି ହେଇଥିବ ଟୁ ଏଫ୍ ୱାନ୍, ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ ମଝିରେ, ଏଇଟା ହେଲା ଆପରେଚର। ଏଇଠି ଯଦି ଏଫ୍ ୱାନ୍ ହେଲାଣି, ଏଇଠି ବି ଗୋଟେ ଆର ଏଫ୍ ୱାନ୍ ହେଇଥିବ, ତ ଗୋଟେ ପାରାଲାଲ୍ ଲାଇଟ୍ରେ ଗଲା ଆଫ୍ଟର ରିଫ୍ରାକ୍ସନ୍, ଏଫ୍ ୱାନ୍ ଭିତରେ ଦେଇ ପାସ୍ କଲା। ଆଉ ଗୋଟେ କାହା ଭିତରେ ଦେଇକି ଯିବ, ଅପ୍ଟିକାଲ୍ ସେଣ୍ଟର ଭିତରେ ଦେଇକି ଯାଇକି ମନେକର ଥରେ ଏଇଠି ପହଞ୍ଚିଲେ, ଏଇଠି ଗୋଟେ ଇମେଜ୍ ପଳେଇ ଆସିଲା, ଏଇଟାକୁ ଯଦି ଦେବି ଏ ବି, ଏଇଟାକୁ ଦେବା ଆମେ କ'ଣ ଏ ଡିଆସ୍ ବି ଡିଆସ୍, ପାଇଗଲେ ଗୋଟେ ଇମେଜ୍। ଆଚ୍ଛା ଏଇଟା ହେଲା କ'ଣ ଅବଜେକ୍ଟିଭ ଲେନ୍ସ, ଏଇଟା ହେଲା କ'ଣ ଅବଜେକ୍ଟ, ତେଣୁ ଅବଜେକ୍ଟରୁ ଅବଜେକ୍ଟିଭ ଲେନ୍ସ ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ନେଲି ୟୁଓ, କାରଣ ଅବଜେକ୍ଟ ଡିଷ୍ଟାନ୍ସଟାକୁ ୟୁ ନିଅନ୍ତି ନା, ଯେହେତୁ ଅବଜେକ୍ଟିଭ ସେଥିପାଇଁ ୟୁଓ ନେଲି। ଏଇଟା ହେଲା ଏଇ ଅବଜେକ୍ଟିଭ ଲେନ୍ସ ପାଇଁ କ'ଣ ଇମେଜ୍, ତ ଆ ପାଇଁ ମୁଁ ନେଲି କ'ଣ ଭିଓ, କାରଣ ଇମେଜ୍ ଡିଷ୍ଟାନ୍ସ, ସରିଗଲା। ସରିଗଲା କାମ, ଆ କାମ ଶେଷ, ଆଉ ଗୋଟେ କଲର୍ରେ ଡ୍ର କରୁଛି। ଦେଖ ଏଇଟା ଏଇ ଯେଉଁ ଇମେଜ୍ଟା ପାଇଲି, ଏଇ ଇମେଜ୍ଟା ଆ ପାଇଁ କ'ଣ ଭଳିଆ କାମ କରିବ, ଗୋଟେ ଅବଜେକ୍ଟ ଭଳିଆ କାମ କରିବ। ଏଇ ଇମେଜ୍ଟା ଆ ପାଇଁ କ'ଣ ଗୋଟେ ଅବଜେକ୍ଟ ଭଳିଆ କାମ କରିବ, ତେଣୁ ଏଇ ଇମେଜ୍ଟାକୁ ଆ ପାଇଁ କ'ଣ କହିପାରିବା, ଭର୍ଚୁଆଲ୍ ଅବଜେକ୍ଟ, ଗୋଟେ ନାଁ ଦିଆଯାଇଥାଏ। ଏଇ ଯେଉଁ ଇମେଜ୍ଟା ଯେହେତୁ ଆ ପାଇଁ ଗୋଟେ ଅବଜେକ୍ଟ ଭଳିଆ କାମ କରୁଛି, ଏଇଟା କ'ଣ ପ୍ରକୃତରେ ଅବଜେକ୍ଟ କି, ଅବଜେକ୍ଟ ନୁହେଁ ନା, ଏଇଟା ହେଲା ଅବଜେକ୍ଟ, ଏଇଟା କିନ୍ତୁ ହେଲା ଇମେଜ୍, କିନ୍ତୁ ଏଇ ଲେନ୍ସ ପାଇଁ ଏଇଟା ଗୋଟେ କ'ଣ ଅବଜେକ୍ଟ ଭଳିଆ ବିହେଭ୍ କରୁଛି, ତେଣୁ ଏଇଟା କହିପାରିବା ଭର୍ଚୁଆଲ୍ ଅବଜେକ୍ଟ। ଆଚ୍ଛା ଆର ଗୋଟେ ମୁଁ ମ୍ୟାଗ୍ନିଫାଏଡ଼୍ ଭର୍ଚୁଆଲ୍ ଇମେଜ୍ ପାଇବାକୁ ଚାହୁଁଛି, କେତେବେଳେ ପାଇବି, ଯଦି ଏଇଟା ଆର ଅପ୍ଟିକାଲ୍ ସେଣ୍ଟର ଆଉ ଫୋକସ୍ ଭିତରେ ପଡ଼ିଗଲା। ଏଇ ଫୋକସ୍ଟାକୁ ନେଉଛି ଏଫ୍ଇ, କାହିଁକି ଏଫ୍ଇ ନେଲି ନା, ଯେହେତୁ ଆଇପିସ୍ ପାଇଁ। ଆଚ୍ଛା ତମେ କହିବ ସାର୍ ଆମେ କେମିତି ଜାଣିବୁ ଏଇଟା ଆ ଭିତରେ ପଡ଼ିବ ବୋଲିକି, ଯଦି ବି ନ ପଡ଼ୁଥିବ, ଦେଖ ତମର ଯେଉଁ ଏଇଠି ଗୋଟେ ମାଇକ୍ରୋସ୍କୋପ୍ ତମେ ଯେଉଁ ଦେଖିଥିବ, ସେଇଠି ଗୋଟେ ଏମିତି ମୋଡ଼ିବା ପାଇଁ ଥାଏ, ମୋଡ଼ିବା ପାଇଁ ନଥାଏ, ମୋଡ଼ିକି ସମସ୍ତେ ଯେଉଁ ଆଇପିସ୍ଟାକୁ ଦେଖ ତଳ ଉପରେ କରିପାରିବ, ତାକୁ ତଳ ଉପରେ କରିବ, ଦେଖିବ ଏଇଟା ଟିକେ ବ୍ଲର୍ ହେଇଯାଉଥିବ, କ୍ଲିୟର୍ ଦେଖାଉଥିବ, ବ୍ଲର୍ ହେଇଯାଉଥିବ, କ୍ଲିୟର୍ ଦେଖାଉଥିବ, ସେଇଟା ହେଲା ଆଡ଼ଜଷ୍ଟମେଣ୍ଟ। ଏମିତି ଆଡ଼ଜଷ୍ଟ କରିବ ଯେତେବେଳେ ଏଇଟା କ'ଣ ହେବ ନା, ଅପ୍ଟିକାଲ୍ ସେଣ୍ଟର ଆଉ ଫୋକସ୍ ମଝିଆ ମଝି ପଳେଇ ଆସିବ। ଯଦି ପଳେଇ ଆସିଲା ତାହେଲେ ହେବ କ'ଣ ନା, ଗୋଟେ ଲାଇଟ୍ରେ ଯିବ, ଏଇଠି ଯଦି ଏଫ୍ଇ ଅଛି, ଏଇପଟେ ବି ସେମିତି ଏଫ୍ଇ ଥିବ, ଆଫ୍ଟର ରିଫ୍ରାକ୍ସନ୍ ଫୋକସ୍ ଭିତରେ ଦେଇକି ପାସ୍ କରିବ। ଆଉ ଗୋଟେ କ'ଣ ଏପଟେ ଦେଖିଯିବ, ଆକୁ ଯଦି ଏମିତି ଟାଣିବି, ଦେଖ ଏଇଟା ବଙ୍କା ଟଙ୍କା ହେଉଛି, ତମେ ଡ୍ର କରିବ ସ୍କେଲ୍ ପେନ୍ସିଲ୍ରେ ସିଧା ହେବ, ଏଇଠି ଗୋଟେ କେଉଁ ଡ୍ର ହେବ, ହେଲା ପଛକୁ ବଢ଼େଇଲେ ଏଇଠି କେଉଁଠି କେଉଁଟା ମିଶିବ, ଯେଉଁଠି ମିଶିଲା ସେଇଠି ଗୋଟେ ଟାଣିଦେବା। ଆଚ୍ଛା ଯେହେତୁ ଏଇଟା ଆ ପାଇଁ ଅବଜେକ୍ଟ, ତ ଏଇ ଡିଷ୍ଟାନ୍ସଟାକୁ ମୁଁ ନେଇପାରିବି ୟୁଇ, ଅବଜେକ୍ଟ ଡିଷ୍ଟାନ୍ସ। ଯେହେତୁ ଏଇଟା ହେଲାଣି ଇମେଜ୍, ଏଇଟାକୁ ନେଇପାରିବା କ'ଣ ଆମେ ଭିଇ, ଏଇଟାକୁ ନେଇପାରିବା କ'ଣ ଭିଇ, ଏଇ ଡିଷ୍ଟାନ୍ସଟାକୁ ଆମେ ନେଇପାରିବା କ'ଣ ଭିଇ, ଇମେଜ୍ ଡିଷ୍ଟାନ୍ସ। ଆଚ୍ଛା କିନ୍ତୁ ଗୋଟେ ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ପାଇଁ ଭିଇଟା କେଉଁଠୁ ରହିବା ଦରକାର, ଡିରେ, ଆମର ତ ଦୁଇଟା କେସ୍ ଥିଲା ନା, ଗୋଟେ ମ୍ୟାକ୍ସିମମ୍ ଆଉ ଗୋଟେ ହେଲା ମିନିମମ୍, ମ୍ୟାକ୍ସିମମ୍ ପାଇଁ ଭିଇଟା କେତେ ଡି, ଆଉ ମିନିମମ୍ ହେଇଥିଲେ ଆଜି କ'ଣ ନା କେଉଁଠି ଥିବ, ଇନଫିନିଟ୍ରେ ଥିବ, କ'ଣ ନର୍ମାଲ୍ ଆଡ଼ଜଷ୍ଟମେଣ୍ଟ, ଏତିକି ହେଲା ରେ ଡାଇଗ୍ରାମ, ବୁଝିପାରିଲ କ'ଣ ଜିନିଷଟା କରାହେଉଛି। ଏବେ କାଲକୁଲେସନ୍କୁ ଆସିବା, ହେଲା ରେ ଡାଇଗ୍ରାମଟା ଟିକେ ଭଲସେ ମୁଣ୍ଡରେ ପୁରେଇକି ବୁଝିବାର ଅଛି, ଆଉ କିଛି ଟେନସନ୍ ନାହିଁ, ଏବେ କାଲକୁଲେସନ୍କୁ ଆସିବ। ସେ ଯେଉଁ ଡାଇଗ୍ରାମଟା ପ୍ରଥମ କରିଥିଲି ସେଇଟା ଫେୟାର୍ ହେଇକି ଟିକେ ଭଲ ଦେଖାଯାଉଛି, ସେଇଥିରେ ମୁଁ କାଲକୁଲେସନ୍ଟା କରୁଛି। ମୁଁ ମ୍ୟାଗ୍ନିଫିକେସନ୍ କାଲକୁଲେଟ୍ କରିବାକୁ ଚାହୁଁଛି, ମୁଁ ତୁମକୁ କହିଥିଲି କ'ଣ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ନା, ଥିଟା ଆଇ ବାଇ ଥିଟା ଓ, ଏଇଟା ହେଲା କ'ଣ ଆମର ମ୍ୟାଗ୍ନିଫିକେସନ୍ର ଫର୍ମୁଲା, ଥିଟା ଆଇ ବାଇ ଥିଟା ଓ। ଆଚ୍ଛା ଦେଖ ଥିଟା ଓ ମାନେ କ'ଣ, ଅବଜେକ୍ଟଟା କେତେ ଆଙ୍ଗେଲ୍ ସବଷ୍ଟେଣ୍ଡ କରୁଛି। ଆଚ୍ଛା ମୁଁ ସବୁଯାକ ଜିନିଷ ଦେଖୁଥିବି କେଉଁଠି କହିଲେ, ଏଇଠୁ ଏଇଠି ମୋର ଆଖିଥିବୁ, ଏଇଠି ଆଇପିସ୍ ଅଛି ନା, ଏଇଠି ଆଖିଥିବୁ, ତେଣୁ ସବୁଯାକ ମୁଁ କେଉଁଠୁ ଦେଖିବି, ଆଖି ପାଖରୁ ଦେଖିବି। ଆଚ୍ଛା ଯଦି ମୁଁ ଏଇଠୁ ଦେଖିବାକୁ ଚାହୁଁଛି, ତାହେଲେ ଗୋଟେ କାମ କରିବା, ଅବଜେକ୍ଟଟାକୁ ମୁଁ ଏଠି ରଖିବା, ଯାହା ପୁରା ଅବଜେକ୍ଟଟାକୁ ପାରାଲାଲ୍ କରିକି ଏ ଯାଏଁ ସିଫ୍ଟ କରିକି ନେଇଯାଉଛି, ଏଇ ଯେଉଁ ଅବଜେକ୍ଟଟା ଏଠି ନ ରଖିକି ମୁଁ ପାରାଲାଲ୍ କରିକି ଏଇଠିକି ସିଫ୍ଟ କରିକି ନେଇଯାଉଛି, କିଛି ଅସୁବିଧା ଅଛି, ଅବଜେକ୍ଟଟା ଏଇଠି ଥିଲା, ମୁଁ ଅବଜେକ୍ଟଟାକୁ ଏଇଠିକି ନେଇକି ଥୋଇ ଆସିଲି। ମୁଁ ଆଉ ଗୋଟେ କଥା ମୂଳରୁ କହିଥିଲି ପ୍ରଥମରୁ ନା, ଆମେ ଯେତେବେଳେ ଥିଟା ଓ କାଲକୁଲେଟ୍ କରିବା, ସେତେବେଳେ ମୁଁ ଅବଜେକ୍ଟଟାକୁ ଯେଉଁଠି ରଖେ କିଛି ଫରକ ହିଁ ପଡ଼େନି। ତା ମାନେ କ'ଣ, ଥିଟା ଓ ମାନେ କ'ଣ, ପୁରା ନର୍ମାଲି ଅବଜେକ୍ଟଟା କେଉଁଠି ଥିଲା, ଆଖି ସହିତ ସେ କେତେ ଆଙ୍ଗେଲ୍ କରିଲା, ମୁଁ ଯେଉଁଠି ବି ଦେଖେ ସେଇଟା କ'ଣ ଫରକ ପଡ଼ୁଛି, କିଛି ଫରକ ହିଁ ତ ପଡ଼ିବନି। ତେଣୁ ମୋର ଯେହେତୁ ଗୋଟେ ଫର୍ମୁଲା ମୁଁ ଡିରାଇଭ୍ କରିବାକୁ ଚାହୁଁଛି, କାଲକୁଲେସନ୍ ଇଜି ହେବ, ସେଇଥିପାଇଁ ମୁଁ ଏଇଟାକୁ ଏ ଯାଏଁ ନେଇ ଆସିବି। ଆର ବହୁତ ୱେରେ ତୁମେ କାଲକୁଲେଟ୍ କରିପାରିବ, ଏଇଟା ଗୋଟେ ସବୁଠୁ ଇଜିଏଷ୍ଟ ୱେ। ଯଦି ଏଇ ଜାଗାକୁ ନେଇ ଆସିଲି, ତାହେଲେ ଇଏ କେତେ ଆଙ୍ଗେଲ୍ ସବଟେଣ୍ଡ କରୁଛି ଆଖି ପାଖରେ, ଏଇଟା ଆଖି ମାନେ ଏଇଟା ବି ଆଖି ପାଖାପାଖି, ଏଇଟା ସବୁ ଥିନ୍ ଲେନ୍ସ ନେଉଛି ନା, ଗୋଟେ ଡ୍ର କରିବା, ବାସ୍ ହେଇଗଲା ଡ୍ର, ହେଲା।
এই অবজেক্টর হাইটটা মনে করে নিয়ে যাচ্ছি এইচ ও, ফাইনাল ইমেজের হাইটটা নিয়ে যাচ্ছি এইচ ওয়ান, সরি এইটা হল ফার্স্ট ইমেজের হাইটটা নেওছি এইচ ওয়ান, ফাইনাল ইমেজের হাইটটা নেওছি এইচ টু, হল দেখল এইটা হল বর্তমানে মোর অবজেক্ট, এইটার হাইট কেতে এইচ ও, এইটা হল কোন মোর অবজেক্ট। আচ্ছা অবজেক্ট হল এইটা, আর এই ডিস্টেন্সটা কেতে ডি দিয়েছি, দেখো এই ডিস্টেন্সটা যাহা এই ডিস্টেন্সটা তো সেয়া না ডি না, আর অবজেক্টটা আখি সহ যে আঙ্গেল কলা সেটা কুহতি কোণ থিটা ও। ফাইনাল ইমেজ কি এইটা, এই ফাইনাল ইমেজটা আখি সহ যে আঙ্গেলটা কলা সেটা কোণ তোমার কোণ থিটা আই, ক্লিয়ার। এইটা হল অবজেক্ট, এই অবজেক্টটা আখি সহ যে আঙ্গেল কলা সেটা কুহতি কোণ থিটা ও, এ ফাইনাল ইমেজটা আখি সহ যে আঙ্গেল কলা সেটা কোণ তোমার কোণ থিটা আই, বুঝিলা। আচ্ছা এবে মতে কহিল যদি ট্যান থিটা ও মু ক্যালকুলেট করিয়াকু চাইবি, কোন ক্যালকুলেট করিয়াকু চাইছি ট্যান থিটা ও, ফর্মুলা কোন পি বাই বি, পি জায়গার কেতে আছে এইচ ও ডিভাইডেড বাই ডি, বুঝিলা পি বাই বি পাইগলি। আচ্ছা যেতবে বর্তমান ধর মুই এনা ট্যান থিটা আই ক্যালকুলেট করিয়াকু চাইছি, যেতবে পুনি মু ট্যান থিটা আই ক্যালকুলেট করিয়াকু চাইছি এই অ্যাঙ্গেলটা হলো কোন থিটা আই, তাহলে কোণ এইটা বাই এইটা করিবা, দেখ দেখিল এইটা বাই এইটা করিবা যাহা এইটা বাই এইটা করিবা সে একা কথা নে, একা কথা না একা কথা না, ঠিক আছে মু এইটা বাই এইটা করতেছি কিছু অসুবিধা নেই তোমার কথা রাখি, এইটা বাই এইটা, এইটা হলো কোণ পি, পি জায়গার কেতে পকাই পারিবা এইচ টু, বি জায়গার মানে কোণ এইটা এইটা যাহা এইটা তো সে এই ডিস্টেন্স যেহেতু এই ডিস্টেন্স সে, বুঝিপারছো না নাই, এই ট্রাঙ্গেলটাকে দেখো এই ট্রাঙ্গেলটাকে দেখো এই ট্রাঙ্গেল এই ট্রাঙ্গেল, পি বাই বি ফর্মুলা না, এইটা হলো কোণ পি, এইটা হলো যদি আঙ্গেল থিটা এইটা হলো কোণ পি, এইটা হলো কোণ বি, এইটা হলো কোণ পি, এইটা হলো কোণ বি, পি জায়গার কেতে আছে আ হাইটটা কেতে এইচ টু, বি মানে ডিস্টেন্সটা কেতে এই ডিস্টেন্সটা তো যেতে এই ডিস্টেন্সটা সেতে কেতে ডি, সরিগলা। তারপরে ফর স্মল আঙ্গেল সবু যাক আমি স্মল আঙ্গেল পেন হচ্ছে ট্যান থিটা ও যাহা থিটা ও সে কেতে এইচ জিরো বাই ডি, থিটা আই পি সে এইচ টু বাই ডি, তাহলে ম্যাগনিফিকেশন ফর্মুলা কোণ না থিটা আই বাই থিটা ও, হেলা থিটা আই জায়গার কেতে পুট করিবা না এইচ টু বাই ডি, থিটা ও জায়গার কেতে পুট করিবা না এইচ জিরো বাই ডি, আকু টিকে সলভ করে দেবা এইচ টু বাই ডি, এটা উপর উপরে ডি বাই এইচ জিরো, তো ডি ডি কষি কটিগলা, তাহলে এম ইকুয়াল টু মু পাইলি কেতে না এইচ টু বাই এইচ জিরো, এটি গোটা কাম করে এটা লিখি পারিবিনি এইচ টু বাই এইচ ওয়ান ইন্টু এইচ ওয়ান বাই এইচ জিরো, কিছু ভুল হব, ভুল হবার চান্স নাই, কাই ভুল হব, খালি এইচ ওয়ান তলে হরিলি এইচ ওয়ান গুণিলি কোন অসুবিধা আছে, এইচ টু বাই এইচ ওয়ান ইন্টু এইচ ওয়ান বাই এইচ জিরো করিদেলি, সরিগলা। এবে টিকে পাঠকু আস, এবে টিকে পাঠ উপরকু আস, প্রথম টর্মটা মনে রখ কেতে না এইচ টু বাই এইচ ওয়ান, দেখো এইচ টু কোণ হলা ফাইনাল ইমেজ, এইটা হলা কোণ এইচ ওয়ান, মতে গোটে কথা কহিল এইটা এই লেন্স পাই অবজেক্ট থিলা না নাই, এইটা এই লেন্স পাই ইমেজ থিলা না নাই, ইমেজর হাইট বাই অবজেক্টর হাইট আর ম্যাগনিফিকেশন নুহে, লেন্স কথা পকাই না পুরা মাইক্রোস্কোপ টেলিস্কোপ কথা ভুল, পুরা লেন্স কু পড়া, লেন্সরে ম্যাগনিফিকেশন মানে কম, ইমেজর হাইট বাই অবজেক্টর হাইট, এই লেন্স পাই এইটা হলা ইমেজ, এই লেন্স পাই এইটা হলা অবজেক্ট, এই লেন্সর ইমেজর হাইট ডিভাইডেড বাই অবজেক্টর হাইট আর ম্যাগনিফিকেশন, আর ম্যাগনিফিকেশন মু কেতে কইছি এম ই, তেণু এই যে এইচ টু বাই এইচ ওয়ান আ জায়গায় মু লিখি দিয়ে পারিবি কেতে এম ই ইন্টু এইচ ওয়ান বাই এইচ জিরো, এইটা হলা এইচ ওয়ান এইটা হলা এইচ জিরো বা এইটা হলা এইচ জিরো, যেউটা নিও এইটা নিও এইটা নিও, একা দুইটা না দুইটা জিনিস হলা, এই অবজেক্ট পাই সরি এই লেন্স পাই এইটা হলা অবজেক্ট, এইটা হলা ইমেজ, এই লেন্স পাই এইটা হলা অবজেক্ট, এইটা হলা ইমেজ, তেণু আর ইমেজর হাইট বাই অবজেক্টর হাইট এইচ ওয়ান বাই এইচ এইচ জিরো, এইচ ওয়ান বাই এইচ জিরো আর ম্যাগনিফিকেশন, আর ম্যাগনিফিকেশনটা কোণ নিয়েছি এম জিরো, ও কুহ জিরো কুহ একা কথা এম ও, সরি গলা, তাহলে এম ইকুয়াল টু মু পাইলি কোণ না এম ও ইন্টু এম ই, মানে টোটাল ম্যাগনিফিকেশন ইকুয়ালস টু ম্যাগনিফিকেশন অফ অবজেক্টিভ ইন্টু ম্যাগনিফিকেশন অফ আইপিস, এতে হি ক্যালকুলেশন থাকে। তারপরে সিম্পল সাধারণ গণিত, সাধারণ গণিত দেখো এম জিরো মানে কোণ, মতো গোটে কথা কহিল জেনারেল লেন্স ম্যাগনিফিকেশন ফর্মুলা কোণ ভি বাই ইউ না, এইটা তো কেবে চেঞ্জ হয়ে যাবনি, ম্যাগনিফিকেশন ফর্মুলা মানে কোণ ভি বাই ইউ, মিরর পাই থিলা এম ইকুয়াল টু মাইনস ভি বাই ইউ, লেন্স পাই হলা এম ভি বাই ইউ, এম ও মানে ম্যাগনিফিকেশন অফ অবজেক্টিভ, ম্যাগনিফিকেশন অফ অবজেক্টিভ মানে কোণ আর ভি বাই ইউ, আর পাই ভি কেতে ভি জিরো, এই অবজেক্ট পাই ইমেজ ডিস্টেন্সটা কেতে ভি জিরো না, আর অবজেক্ট ডিস্টেন্সটা কেতে ইউ জিরো, তো ম্যাগনিফিকেশন কেতে হব ভি জিরো বাই ইউ জিরো, সরিগলা কাম, তার মানে এম জিরোটা কেতে না ভি জিরো বাই ইউ জিরো, সরিগলা। আচ্ছা আ পাই
ଆରି ପାଇଁ ମ୍ୟାଗ୍ନିଫିକେସନ୍ ଅଫ୍ ଆଇ ପିସ୍ଟା କେତେ ନା ଭିଇ ବାଇ ୟୁଇ ଏଇଆ ନା ନାଇଁ ଆଚ୍ଛା ଆ ପାଇଁ ଭିଇଟା କେତେ ଡି ଆ ପାଇଁ ଭିଇଟା ମାନେ କ'ଣ ଏଇଠୁ ଇମେଜ୍ ଡିଷ୍ଟାନ୍ସଟା ନା ଏଇଠି ଏଇଥିରେ କରିଥିଲି ଡ୍ର ଆରଟର କୁଆଡ଼େ ଗଲା କୁଆଡ଼େ ଗଲା କେଉଁଠି ପକେଇଥିଲି କେଉଁଠି ପକେଇଥିଲି କେଉଁଠି ପକେଇଥିଲି ଆରଟା ଆର ପେଜ୍ଟା ହେଇ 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 ପାଇଲି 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 ଏଇଠି ଦେଖ ଲେଖିଥିଲି ଆ ପାଇଁ ଭିଇଟା କ'ଣ ଯାହା ଡି ତ ସେଇଆ ନା ସରିଗଲା ତ ଆରି ପାଇଁ ଏଇ ଆଇପିସ୍ ପାଇଁ ଭି ମାନେ କ'ଣ ଅପ୍ଟିକାଲ ସେଣ୍ଟରରୁ ଇମେଜ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଅପ୍ଟିକାଲ ସେଣ୍ଟରରୁ ଇମେଜ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଏତିକି ଡିଷ୍ଟାନ୍ସ ହେଲା କ'ଣ ଭି ଏତିକି ଡିଷ୍ଟାନ୍ସ ଯାହା ଏଇ ଡିଷ୍ଟାନ୍ସକୁ ତ ମୁଁ ନେଇଛି ଡି ତେଣୁ ଭି ଜାଗାରେ କେତେ ଫୁଟ୍ କରିଦେଇପାରିବି ଡି ବାଇ ୟୁଇ ସରିଗଲା ତାହେଲେ ଏମ୍ଇ ଜାଗାରେ କେତେ ଲେଖିପାରିବା ଡି ବାଇ ୟୁଇ ତାହେଲେ ଏମ୍ ଇ ଇକ୍ୱାଲ୍ସ ଟୁ କ'ଣ ନା ଡି ବାଇ ୟୁଇ ସରିଗଲା ତାହେଲେ ଟୋଟାଲ ମ୍ୟାଗ୍ନିଫିକେସନ୍ ଏମ୍ ହେଲା କେତେ ନା ଭି ଜିରୋ ବାଇ ୟୁ ଜିରୋ କାହା ଜାଗାରେ ପକେଇଲି ଏମ୍ ଜିରୋ ଜାଗାରେ ଆଉ ଏମ୍ଇ ଜାଗାରେ ପକେଇଲି କେତେ ନା ଡି ବାଇ ୟୁଇ ଏଇଟା ହେଲା ମୋର ମ୍ୟାଗ୍ନିଫିକେସନ୍ର ଜେନେରାଲ୍ ଫର୍ମୁଲା ସରିଗଲା ହେଲା ତାପରେ ଯଦି ଆମେ ଚାହିଁବା କେସ୍ ୱାନ୍ କେସ୍ ଟୁ ନେଇପାରିବା ଫାର୍ଷ୍ଟ କେସ୍ ଆମର କ'ଣ ଥିଲା ଫାର୍ଷ୍ଟ କେସ୍ ଆମର କ'ଣ ଥିଲା ଯେତେବେଳେ ଅବଜେକ୍ଟଟା ବା ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ଫାର୍ଷ୍ଟ କେସ୍ କ'ଣ ଥିଲା ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ଅବଜେକ୍ଟଟା ଯେତେବେଳେ କେଉଁଠି ଫର୍ମ ହେଉଥିବ ଡିରେ ହେଲା ଦେଖ ମୋତେ ଗୋଟେ କଥା କୁହ ଏଇନା ମୁଁ ପକାଉଛି ଲେନ୍ସ ମେକର୍ ଫର୍ମୁଲା ଫର୍ ଆଇପିସ୍ ଆଇପିସ୍ ପାଇଁ ମୁଁ ଏଇନା ଲେନ୍ସ ମେକର୍ ଫର୍ମୁଲାଟା ପକାଇବାକୁ ଯାଉଛି ଏଇଟା ହେଲା ଆଇପିସ୍ ଆଚ୍ଛା ଆଇପିସ୍ ପାଇଁ ଲେନ୍ସ ମେକର୍ ଫର୍ମୁଲା ପକେଇ ମାନେ କ'ଣ ଲେଖିବି ଲେଖିବି ୱାନ୍ ବାଇ ଏଫ୍ ଇ ଇକ୍ୱାଲ୍ସ ଟୁ ୱାନ୍ ବାଇ ଭିଇ ମାଇନସ୍ ୱାନ୍ ବାଇ ୟୁଇ ଦେଖାଉନି କି ୱାନ୍ ବାଇ ଏଫ୍ ଇ ଇକ୍ୱାଲ୍ସ ଟୁ ୱାନ୍ ବାଇ ଭିଇ ମାଇନସ୍ ୱାନ୍ ବାଇ ଇ ୟୁଇ ଏଇଟା ତ ହେଲା ଲେନ୍ସ ମେକର୍ ଫର୍ମୁଲା ବୁଝିହେଲା ତାହେଲେ ୱାନ୍ ବାଇ ଏଫ୍ ଇ ରହିଲା ୱାନ୍ ବାଇ ଭିଇ ଜାଗାରେ ମୁଁ କେତେ ଲେଖିପାରିବା ଭି ଜାଗାରେ କେତେ ଲେଖିପାରିବା ଦେଖୁନା ଏଇ ଲେନ୍ସ ପାଇଁ କରୁଛି ଏଇଠି ହେଲା ତମର ଅବଜେକ୍ଟ ଏଇଟା ହେଲା ଭର୍ଚୁଆଲ୍ ଅବଜେକ୍ଟ ତ ଏଇପଟରେ ଯାଉଛି ଇନ୍ସିଡେଣ୍ଟ ଏଇଟା ଆ ପାଇଁ ଏଇଟା ଅବଜେକ୍ଟ ନା ନାହିଁ ଏଇପଟଟା ହେଲା ଇନ୍ସିଡେଣ୍ଟର ଡିରେକ୍ସନ୍ ତାହେଲେ ଏଇପଟ ଡିରେକ୍ସନ୍ଟା ହେଲା ପଜିଟିଭ ଏପଟ ଡିରେକ୍ସନ୍ ଗୁଡ଼ା କ'ଣ ହେବ ନେଗେଟିଭ ଆଚ୍ଛା ମୁଁ କ'ଣ ଦରକାର ନା ଭିଇ ଭିଇ ଯାହା ଡି ସେଇଆ ତ ଏଇପଟୁ ଭିଇଟା ମାପି ମାପିକା ଯିବି ତା ମାନେ କ'ଣ ନେଗେଟିଭ ଡିରେକ୍ସନ୍ରେ ଯାଉଛି ତ ଭି ଜାଗାରେ କେତେ ପୁଟ୍ କରିପାରିବି ମାଇନସ୍ ଟି କାରଣ ଭି ଯାହା ଡି ତ ସେଇଆ ନା ତାହେଲେ କେତେ ଟି ମାଇନସ୍ ଟି ମାଇନସ୍ ୱାନ୍ ବାଇ ୟୁଇ ଜାଗାରେ କେତେ ପୁଟ୍ କରିପାରିବା ଏଇଟା ହେଲା ଅବଜେକ୍ଟ ଏଇଠି ରଖିଲି ଅପ୍ଟିକାଲ ସେଣ୍ଟର ଏଇପଟେ ମାପି ମାପିକା ଯିବି ମାନେ ନେଗେଟିଭ ଡିରେକ୍ସନ୍ ଏପଟ ଡିରେକ୍ସନ୍ଟା ପଜିଟିଭ ଏପଟ ଡିରେକ୍ସନ୍ଟା ନେଗେଟିଭ ତ ଏଇଠି ରଖିକି ଏଇପଟ ଡିରେକ୍ସନ୍ ମାପି ମାପି ପେକା ଯାଉଛି ତାହେଲେ ଏଇଟା କେତେ ରଖିପାରିବି ମାଇନସ୍ ୟୁଇ କାରଣ ଅପ୍ଟିକାଲ ସେଣ୍ଟର ଅବଜେକ୍ଟ ଡିଷ୍ଟାନ୍ସଟା କେତେ ୟୁଇ ଯେହେତୁ ନେଗେଟିଭ ଡିରେକ୍ସନ୍ରେ ଯାଉଛି କ'ଣ ହେଇଯିବ ମାଇନସ୍ ୟୁଇ ତ ପୁଟ୍ କରିଦେବା ତାହେଲେ ଏଠି କେତେ ମାଇନସ୍ ୟୁଇ ସରିଗଲା ତାହେଲେ ୱାନ୍ ବାଇ ଏଫ୍ ଇ ଇକ୍ୱାଲ୍ସ ଟୁ ମାଇନସ୍ ୱାନ୍ ବାଇ ଡି ପ୍ଲସ୍ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା ୱାନ୍ ବାଇ ୟୁଇ ହେଲା ବୁଝିଗଲା ଥିଲା ପେଜ୍ ସରିଗଲା ବୋଲି ଆଉ ଗୋଟେ ପେଜ୍ ତା ସହିତ ଯୋଡ଼ି ଦେଇଛି ହେଲା ଗୋଟେ କାମ କରିବା ତାପରେ ଆମର କ'ଣ ଦରକାର ଡି ବାଇ ୟୁଇ ମୁଁ ବାହାର କରିବାକୁ ଚାହୁଁଛି ଡି ବାଇ ୟୁଇ ବାହାର କରିବାକୁ ଚାହୁଁଛି ଡି ବାଇ ୟୁଇଟା କ'ଣ ଏମ୍ଇ ଏମ୍ଇଟା ହେଲା କ'ଣ ଆମର ଡି ବାଇ ୟୁଇ ଗୋଟେ କାମ କର ମଲ୍ଟିପ୍ଲାଇଂ ବୋଥ୍ ଦି ସାଇଡ୍ସ ୱିଥ୍ ଡି ମଲ୍ଟିପ୍ଲାଇଂ ବୋଥ୍ ଦି ସାଇଡ୍ସ ୱିଥ୍ ଡି କରିଦେଲେ କ'ଣ ହେଇଯିବ ଦେଖିଲ ଡି ବାଇ ଏଇଥିରେ ମାନେ ଦୁଇପଟ ସାଇଡ଼୍ରେ ଡି ମଲ୍ଟିପ୍ଲାଏ କରୁଛି ତାହେଲେ ଡି ବାଇ ଏଫ୍ ଇ ଇକ୍ୱାଲ୍ସ ଟୁ ମାଇନସ୍ ଡି ବାଇ ଡି ପ୍ଲସ୍ ଡି ବାଇ ୟୁଇ ଦ୍ୟାଟ୍ ଇମ୍ପ୍ଲାଇଜ୍ ଡି ବାଇ ଏଫ୍ ଇ ରହିଲା ମାଇନସ୍ ଡି ବାଇ ଡି କେତେ ହେଇଗଲା ମାଇନସ୍ ୱାନ୍ ପ୍ଲସ୍ ଡି ବାଇ ୟୁଇ ହେଲା ତାହେଲେ ଡି ବାଇ ଏଫ୍ ଇ ମାଇନସ୍ ୱାନ୍ଟା ଏପଟକୁ ପଳାଇ ଆସିଲେ କ'ଣ ହେଇଯିବ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଡି ବାଇ ୟୁଇ ଆଚ୍ଛା ଡି ବାଇ ୟୁଇଟା କ'ଣ କି ତମର ଏମ୍ଇ ନୁହେଁ କି ଡି ବାଇ ୟୁଇଟା କ'ଣ ଏମ୍ଇ ତାହେଲେ ପୁଟ୍ କରିଦେବା ଡି ବାଇ ଏଫ୍ ଇ ପ୍ଲସ୍ ୱାନ୍ ଇକ୍ୱାଲ୍ସ ଟୁ କ'ଣ ଏମ୍ ତାହେଲେ ମୁଁ ମ୍ୟାଗ୍ନିଫିକେସନ୍ର ଫର୍ମୁଲା ପାଇଥିଲି କ'ଣ ଏମ୍ ଜିରୋ ଇନ୍ଟୁ ଏମ୍ଇ ତାହେଲେ ଏମ୍ ରହିଲା ଏମ୍ ଜିରୋ କେତେ ଥିଲା ଭି ଜିରୋ ବାଇ ୟୁ ଜିରୋ ପୁଟ୍ କଲି ଭି ଜିରୋ ବାଇ ୟୁ ଜିରୋ ଆଉ ଏମ୍ଇ ଜାଗାରେ ମୁଁ ପାଇଲି କେତେ ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ ତ ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ ଏଇଟା ହେଲା ମୋର କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ପାଇଁ ମ୍ୟାଗ୍ନିଫିକେସନ୍ କେତେବେଳେ ନା ଏଇଟା ହେଲା କେଉଁ କେସ୍ ଫର୍ ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ଫର୍ ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ମାନେ ଇମେଜ୍ ମାନେ ଫାଇନାଲ୍ ଇମେଜ୍ ଆଟ୍ ଡି ଯେଉଁଟା କହୁଛ ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ଅର୍ ଇମେଜ୍ ଆଟ୍ ଡି ଅର୍ ଷ୍ଟ୍ରେନ୍ ଆଏ ଯାହା କହିପାରିବ କଥା ତୁମେ କୁହ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ପାଇଁ ମ୍ୟାଗ୍ନିଫିକେସନ୍ ଫର୍ମୁଲା ହେଲା କେଉଁଟା ଏଇଟା ଏମ୍ ଇକ୍ୱାଲ୍ ଟୁ ଭି ଜିରୋ ବାଇ ୟୁ ଜିରୋ ୱାନ୍ ପ୍ଲସ୍ ଡି ବାଇ ଏଫ୍ କ୍ଲିଅର୍ ହେଲା ଏଇଠି ଖାଲି ଗୋଟେ ଛୋଟ ଆଜମ୍ପସନ୍ ମୁଁ କହୁଛି ହେଲା ମୋତେ ଗୋଟେ କଥା କହିଲ ଏଇ ଅବଜେକ୍ଟଟା ଥିଲା କ'ଣ ଏଇଟା ଥିଲା ଆ ପାଇଁ କ'ଣ ଫୋକସ୍ ଫୋକସ୍ରେ ଏପଟେ ଥିଲା ଏଇ ଅବଜେକ୍ଟକୁ ଯେତେବେଳେ ମୁଁ ଆଣିକି ଫୋକସ୍ରେ ରଖିଦେବି ଏଇ ଅବଜେକ୍ଟକୁ ଯେତେବେଳେ ମୁଁ ଆଣିକି ଫୋକସ୍ରେ ରଖିଦେବି ଆମେ ଜାଣିଛେ ଯେତେବେଳେ ଅବଜେକ୍ଟଟା ଫୋକସ୍ରେ ରହିବ ଇମେଜ୍ଟା କେଉଁଠି ଫର୍ମେସନ୍ ହେବ ଇନଫିନିଟିରେ
ଯେତେବେଳେ ଅବଜେକ୍ଟଟା ଏଇଠି ଆସିକି ଫୋକସ୍ରେ ରହିବ ଦେନ୍ ଇମେଜ୍ଟା କେଉଁଠି ଫର୍ମେସନ୍ ହେବା କଥା? ଇନଫିନିଟିରେ ଠିକ୍ ଅଛି, ମୁଁ ଯେତେବେଳେ ଅବଜେକ୍ଟଟାକୁ ଆଣିକି ଏଇ ଫୋକସ୍ ଉପରେ ରଖିଦେଲି, ଇମେଜ୍ଟା କେଉଁଠି ଫର୍ମେସନ୍ ହେବା କଥା? ଇନଫିନିଟି ଦେଖିଲ, ଏଇ ଏଇଟା ତ ଇମେଜ୍ ନା, ଏଇ ଏ ଡ୍ୟାସ୍ ବି ଡ୍ୟାସ୍ଟା, ଏଇଟା ଯେତେବେଳେ ଦୂରକୁ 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 ଯିବ, ଇନଫିନିଟିକୁ ଯିବା ପୂର୍ବରୁ ଲେନ୍ସ ଏଇଠି ଯେଉଁ ଆଇପିସ୍ ଲେନ୍ସଟା ତାକୁ କ୍ୟାପଚର୍ କରିଦେବ ନା ନାହିଁ? ମୋତେ ଗୋଟେ କଥା କୁହ, ତାହେଲେ ଏଇ ଅବଜେକ୍ଟଟା ଯେତେବେଳେ ମୁଁ ଏ ଫୋକସ୍ ଉପରେ ରଖିବି, ଏ ଇମେଜ୍ଟା ଚାହିଁବ କେଉଁଠି ଫର୍ମ ହେବା ପାଇଁ? ଇନଫିନିଟି, ଏ ଇନଫିନିଟିକୁ ଯିବା ବାଟରେ କ୍ୟାପଚର କେଉଁଠି ହେଇଯିବ? ଆଇପିସ୍ ପାଖରେ। ତ ଆ ପାଇଁ ଇନଫିନିଟି ପୋଜିସନଟା କେଉଁଟା? ଆଇପିସ୍ଟା, କାରଣ ଏ ଇମେଜ୍ଟା ଯେତେବେଳେ ଦୂରକୁ ଦୂରକୁ ଯାଉଥିବ ତ ଆଇପିସ୍ ତ କ୍ୟାଚ୍ କରିଦେବ, ବୁଝିହେଲା? ତେଣୁ ଟୋଟାଲ ଇମେଜ୍ଟା ପଳେଇବ କେଉଁ ଜାଗାକୁ? ଏଇ ଜାଗାକୁ, ଏଇ ଯେଉଁ ଇମେଜ୍ଟା ଏଠି ଅଛି, ଏ ଇମେଜ୍ଟା ପୁରା ପଳେଇଥିବ କେଉଁ ଜାଗାକୁ? ଏଇ ଜାଗାକୁ। ତେଣୁ ଅବଜେକ୍ଟଟା ଯେତେବେଳେ ରହିବ U0ରେ, ଦେନ୍ ଇମେଜ୍ଟା କେତେ ଦୂରରେ ଫର୍ମେସନ୍ ହେବ? ଏଇଠୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସରେ, ଏଇଠୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ମୁଁ କହିଥିଲି କ'ଣ, ଦୁଇଟା ଲେନ୍ସ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ କହନ୍ତି କ'ଣ, ଟ୍ୟୁବ୍ ଲେନ୍ଥ, ଯାହାକୁ ନାଁ ଦିଅନ୍ତି କ'ଣ, ଏଲ୍, ଟ୍ୟୁବ୍ ଲେନ୍ଥକୁ ଦିଅନ୍ତି କ'ଣ ଏଲ୍। ତେଣୁ ଅବଜେକ୍ଟଟା ଯେତେବେଳେ ଥିବ ତୁମର ଫୋକସ୍ରେ, ଦେନ୍ ଇମେଜ୍ଟା କେଉଁଠି ଫର୍ମେସନ୍ ହେବ? ଏଲ୍ରେ। ବୁଝିପାରିଲ ନା ନାହିଁ କନସେପ୍ଟଟା? ଯେତେବେଳେ ଅବଜେକ୍ଟଟାକୁ ମୁଁ ଆଣିକି ଆର୍ ଉପରେ ରଖିଦେବି, ଇମେଜ୍ଟା ମୋର ଯିବାକୁ ଚାହୁଁଥିବ ଇନଫିନିଟିକୁ, କିନ୍ତୁ ଆଇପିସ୍ କ୍ୟାପଚର୍ କରିଦେବ। ଯଦି ଆଇପିସ୍ଟା କ୍ୟାପଚର୍ କଲା, ତେଣୁ ଇମେଜ୍ଟା ଆଇପିସ୍ ପାଖରେ ହିଁ ରହିଗଲା ଭଳିଆ ଲାଗିବ ତୁମକୁ, ବୁଝିହେଲା? ସେତେବେଳେ ଯେଉଁ ଇମେଜ୍ ଡିଷ୍ଟାନ୍ସଟା କେତେ ହେଇଯିବ? ଏଲ୍। ତା ମାନେ V0ଟା ଏଇଠି ଯେଉଁ ଡିଷ୍ଟାନ୍ସଟା, ଏଇଠୁ ଏତିକି ଡିଷ୍ଟାନ୍ସ ଥିଲା ନା ଇମେଜ୍ ଡିଷ୍ଟାନ୍ସଟା, ଏ V0ରେ ନା ବଢ଼ି ବଢ଼ିକି ଯାଇ ପଳେଇ ଯାଇଥିବ, ତାହେଲେ ଏଇ ଡିଷ୍ଟାନ୍ସଟା ହେଇଯିବ V0। V0 ଯାହା କ'ଣ ହେଇଯିବ, ଏଲ୍ ହେଇଯିବ। ତେଣୁ ଯେତେବେଳେ ଏଇ ଡିଷ୍ଟାନ୍ସଟା ଯେତେବେଳେ ଏଫ୍ ହେଇଯିବ, ମାନେ ଅବଜେକ୍ଟଟା ଏଇଠିକି ପଳେଇ ଆସିବ, ତାହେଲେ ଏଇ ଡିଷ୍ଟାନ୍ସଟା ହେଇଯିବ କ'ଣ ତୁମର ଏଫ୍, ସେତେବେଳେ ଇମେଜ୍ ଡିଷ୍ଟାନ୍ସଟା ହେଇଯିବ ତୁମର କ'ଣ, ଏଲ୍। ବୁଝିଲା? ଖାଲି ସେ ଜିନିଷଟା ଟିକେ ଲେଖିବ। ବୁଝିଲ? ଖାଲି ସେଇ ଜିନିଷଟା ଟିକେ ମୁଁ ଲେଖିଦେଉଛି। ଦେଖ, ହ୍ୱେନ୍ U0ଟା ପଡ଼ିବ କେଉଁଠି ନା ଫୋକସ୍ରେ, ଦେନ୍ V0ଟା ପଳେଇବ କେଉଁଠି କି ଏଲ୍କୁ, ଏତିକି ତ ଖାଲି ଲେଖିବାର ଅଛି। ତାହେଲେ ଏମ୍ର ଏଇ ଯେଉଁ ଫର୍ମୁଲାଟା କ'ଣ ହେଇଯିବ ନା, ଏଲ୍ ବାଇ U0 ଜାଗାରେ କେତେ ଲେଖିଦେବା, ଏଫ୍। ଏଫ୍ ମାନେ ନ ଲେଖି ଏଫ୍ ଓ ଲେଖୁଛି, ଏଫ୍ ଓ ଲେଖୁଛି, ଏଫ୍ ଓ କାହିଁ ଲେଖୁଛି ନା, ଫୋକାଲ ଲେନ୍ଥ ଅଫ୍ ଅବଜେକ୍ଟିଭ, କାରଣ ଦୁଇଟା ଲେନ୍ସ ଅଛି ନା, ଗୋଟେ ଅବଜେକ୍ଟିଭ୍ର ଗୋଟେ ଆଇପିସ୍ର। ଏଇ ଯେଉଁ କାଲକୁଲେସନ୍ଗୁଡ଼ା ମୁଁ କାହା ପାଖରେ କଲି, ଅବଜେକ୍ଟିଭ୍ ପାଖରେ କଲି, ତ ଏଲ୍ ବାଇ ଏଫ୍ ଓ ଡିଭାଇଡେଡ୍ ବାଇ ଏଠି ଯାହା ଥିଲା 1+D/FE, ଏଠି ଆଉ କିଛି ଚେଞ୍ଜ ହେବନି, 1+D/FE, କାରଣ ମୁଁ ଯାହା ଚେଞ୍ଜ କଲି କାହା ପାଇଁ ଚେଞ୍ଜ କଲି, ଅବଜେକ୍ଟିଭ୍ ପାଇଁ ଚେଞ୍ଜ କଲି ନା, ଏଇଟା ହେଲା ଗୋଟେ ଖାଲି ଛୋଟ ଆଜମ୍ପସନ୍, ହେଲା। ଏମ୍ ଇକ୍ୱାଲ୍ ଟୁ L/F0 ହୋଲ୍ ଇନ୍ ଟୁ 1+D/FE, ସରିଲା। ଆଉ ଖାଲି ଦୁଇ ଧାଡ଼ି ଅଛି ତୁମର କ'ଣ, ନର୍ମାଲ୍ ଆଡ଼ଜଷ୍ଟମେଣ୍ଟ ପାଇଁ। ଏଇସବୁ ଡାଟା ଆମେ ଲାଷ୍ଟ କାଲକୁଲେସନ୍ରୁ ପାଇଲି, ଏମ୍ ଇକ୍ୱାଲ୍ ଟୁ M0×ME, ଏମ୍ ଇକ୍ୱାଲ୍ ଟୁ V0/U0 ହୋଲ୍ ଇନ୍ ଟୁ 1+D/FE, ଏମ୍ ଇକ୍ୱାଲ୍ ଟୁ L/F0 1+D/FE, ଏଇଟା କାହା ପାଇଁ ପାଇଲି ନା, ମ୍ୟାକ୍ସିମମ୍ ମ୍ୟାଗ୍ନିଫିକେସନ୍ ପାଇଁ। ଯେତେବେଳେ ଫାଇନାଲ ଇମେଜ୍ଟା କେଉଁଠୁ, ମ୍ୟାଗ୍ନିଫିକେସନ୍, ହେଲା, ହ୍ୱେନ୍ ଫାଇନାଲ ଇମେଜ୍ ଆଟ୍ ଡି, ଏଇଟାରେ ପାଇଲି। ଆଚ୍ଛା, ଆଉ ଗୋଟେ କେସ୍ ଟୁ ଆମେ କରୁଥିଲେ କ'ଣ, ନର୍ମାଲ ଆଡ଼ଜଷ୍ଟମେଣ୍ଟ, ନର୍ମାଲ ଆଡ଼ଜଷ୍ଟମେଣ୍ଟ ମାନେ କ'ଣ, ଫାଇନାଲ ଇମେଜ୍ ଆଟ୍ ଇନଫିନିଟି, ଫାଇନାଲ ଇମେଜ୍ ଆଟ୍ ଇନଫିନିଟି। ଆ ପାଇଁ ଟିକେ କାଲକୁଲେସନ୍ ଆରେଞ୍ଜମେଣ୍ଟ କରୁଛି, ଖାଲି ରେଡ଼ାଗ୍ରାମଟା ଟିକେ ଦେଖ, ଏଇଟା ହେଲା କ'ଣ, ଛୋଟଟା ହେଲା ଅବଜେକ୍ଟିଭ୍ ଲେନ୍ସ, ବଡ଼ଟା ହେଲା ଆଇପିସ୍ ଲେନ୍ସ, ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଠି ଆର କେଉଁଠି ଫୋକସ୍ ହେଇଥିବ, ଏଇଟା ହେଲା ଆପରେଚର, ଆର ଏଇଟା ହେଲା ଆପରେଚର, ଏଇଟା ହେଲା ଆମର କ'ଣ, ଅବଜେକ୍ଟିଭ୍ ଲେନ୍ସ, ଏଇଟା ହେଲା କ'ଣ ଆମର ଆଇପିସ୍ ଲେନ୍ସ, ହେଲା। ଏଇଠି ଯଦି ଫୋକସ୍, ଏଇଠି କେଉଁଠି ଅବଜେକ୍ଟକୁ ରଖିବି, ସୋ ଦ୍ୟାଟ୍ ଆର ଏପଟ ଫୋକସ୍ ମାନେ ଏଇପଟେ ଗୋଟେ ଫୋକସ୍ ଥିବ, ରେ ଅଫ୍ ଲାଇଟ୍ ଆ ଭିତରେ ଦେଇକି ପାସ୍ କରିବ, ଆଉ ଗୋଟେ ଅପ୍ଟିକାଲ ସେଣ୍ଟର ଭିତରେ ଦେଇ ପାସ୍ କରିବ, ଯେଉଁଠି ମିସ୍ କଲେ ମିଟ୍ କଲେ ସେଇଟା ହେଲା ଗୋଟେ କ'ଣ ତୁମର ଇମେଜ୍, ହେଲା। ଆଉ ଥରେ ଦେଖ, ରେଡ଼ାଗ୍ରାମ କଲା ଭଳିଆ କରିଦେଉଛି, ସୋ ଦ୍ୟାଟ୍ ତୁମ ମୁଣ୍ଡ ଭିତରେ ପୁରା ଗଳିଯିବ, ବୁଝିହେଲା? ଏଇ ଡିଷ୍ଟାନ୍ସଟାକୁ ମୁଁ କହୁଥିଲି କ'ଣ, U0, ଯେହେତୁ ଏଇଟା ଆ ପାଇଁ ଇମେଜ୍, ଏଇ ଡିଷ୍ଟାନ୍ସଟାକୁ କହୁଥିଲି କ'ଣ ମୁଁ V0। ଏଇ ଅବଜେକ୍ଟଟା, ସରି, ଏଇ ଇମେଜ୍ଟା ଆ ପାଇଁ କ'ଣ ଭଳିଆ କାମ କରିବ ନା, ଗୋଟେ ଅବଜେକ୍ଟ ଭଳିଆ ପାଇଁ, ଭର୍ଚୁଆଲ ଅବଜେକ୍ଟ ପାଇଁ। ଏଇଠି ଟିକେ ପାଠକୁ ଆସ, ମୋର ଇମେଜ୍ଟା ମୁଁ ଇନଫିନିଟିରେ ପାଇବାକୁ ଚାହୁଁଛି, ମୋତେ କହିଲ ଗୋଟେ ଲେନ୍ସ ପାଇଁ ଇମେଜ୍ଟା ଇନଫିନିଟିରେ କେତେବେଳେ ହେବ, ଯେତେବେଳେ ଅବଜେକ୍ଟଟା ଫୋକସ୍ରେ ଥିବ। ତେଣୁ ଏଇଟାକୁ ମୁଁ ଏମିତି ଆଡ଼ଜଷ୍ଟମେଣ୍ଟ କରିବି ଯେମିତି ଏଇ ଅବଜେକ୍ଟଟା ଆର ଫୋକାଲ ଲେନ୍ଥ ଉପରେ ହିଁ ପଡ଼ିବ, କାରଣ ଏଇଟାକୁ ମୁଁ ତଳ ଉପରେ ଏପଟ ସେପଟ କରିପାରିବି ନା, ଏଇଟାକୁ ଏମିତି ଆଡ଼ଜଷ୍ଟମେଣ୍ଟ କରିବି ଯେମିତି ଏଇ ଅବଜେକ୍ଟଟା ଆର ଫୋକସ୍ ଉପରେ ରହିଯିବ। ଆର ଫୋକସ୍ଟା କ'ଣ, ଏଫ୍ଇ, କ୍ୟାପିଟାଲ ଏ। ତାହେଲେ ଏଇ ଫୋକାଲ ଲେନ୍ଥଟା ହେବ କେତେ ଆମର, ଏଫ୍ଇ ନା। ଏଇଠି ଯଦି ପଡ଼ିଗଲା ତାହେଲେ କ'ଣ, ରେ ଅଫ୍ ଲାଇଟ୍ ଯିବ, ଆର ଏପଟେ ଏଫ୍ଇ ମାନେ ଏପଟେ ଗୋଟେ ଏଫ୍ଇ ଥିବ, ଇଏ ଗଲା। ଆଉ ଗୋଟେ କାହା ଭିତରେ ଦେଖିଯିବ, ଅପ୍ଟିକାଲ ସେଣ୍ଟର ଭିତରେ ଦେଖ, ଏ ଦୁଇଟା ପାରାଲାଲ ହେଇଗଲେ ତାହେଲେ ଇମେଜ୍ କେଉଁଠି ଫର୍ମେସନ୍ ହେବ, ଇନଫିନିଟ, ହେଲା। ଇମେଜ୍ କେଉଁଠି ଫର୍ମେସନ୍ ହେବ, ଇନଫିନିଟ। ଏଇଟା ମୁଁ ଟିକେ ବଙ୍କା କରିଦେଉଛି, ତୁମେ ଏଇଟା ସ୍କେଲ୍ ପେନ୍ସିଲ୍ ଧରି ଟାଣିବ, ଗାର ପୁରା ପରଫେକ୍ଟ ଆସିବ।
ହେଲା ବୁଝିପାରିଲ, ସେଥିରେ ଯାହା ଥିଲା ସେଇଆ, ସେଠି ଏଇ ଯେଉଁ ଅବଜେକ୍ଟଟାକୁ କାହା ଭିତରେ ରଖୁଥିଲି, ଅପ୍ଟିକାଲ ସେଣ୍ଟର ଆଉ ଏଫି, ଏଫିଟା ଏଇଟି କୋଡ଼ ରହୁଥିଲା, ସୋ ଦ୍ୟାଟ୍ ଏଠି ଗୋଟେ ଭର୍ଚୁଆଲ ଇମେଜ୍ ପାଉଥିଲି, କାରଣ ଅପ୍ଟିକାଲ ସେଣ୍ଟର ଫୋକସ୍ ଭିତରେ ଅବଜେକ୍ଟଟା ରହୁଥିଲା, ଏଠି ଅବଜେକ୍ଟଟାକୁ ନେଇକି ପୁରା ଫୋକସ୍ ଉପରେ ପକେଇଦେଲି, ଦେନ୍ ଇମେଜ୍ଟା ମୁଁ ପାଇଲି କେଉଁଠି, ଇନଫିନିଟ୍, ବୁଝିଲା? ତେଣୁ ଏଇ ଯେଉଁ ଡିଷ୍ଟାନ୍ସଟାକୁ ଲେଖିପାରିବି କ'ଣ, ଏଫି ଫୋକାଲ ଲେନ୍ଥ ଅଫ୍ ଅବଜେକ୍ଟ ଅର୍ ଅବଜେକ୍ଟ ଡିଷ୍ଟାନ୍ସ ଯାହା କହିପାରିବ, ଆଉ ତୁମର ଭିଟା କେଉଁଠି ଫର୍ମେସନ୍ ହେଲା, ଇନଫିନିଟ୍, ଭି ଇଟା, ଏଇଟା ସବୁ କାହା ପାଇଁ କାଲକୁଲେସନ୍ କରୁଛି, ଆଇପିଏସ୍ ପାଇଁ, ସରିଗଲା? ଆମର ଫର୍ମୁଲା ଏମ୍ ଇକ୍ୱାଲ ଟୁ ଥିଲା କ'ଣ, ଏମ୍ ଜିରୋ ଇଣ୍ଟୁ ଏମ୍ଇ, ଆଉ ଥରେ ଡେରିଭେସନ୍ କରିବ କି, ସେଇଠି ତ କାହାକୁ ଲେଖିବ ଏମ୍ ଇକ୍ୱାଲ ଟୁ ଏମ୍ ଜିରୋ ବାଇ ଏମ୍ଇ, ଆ ପାଇଁ ତ ମୁଁ କିଛି ହାତ ମାରିନି, ଦେଖ ସେଇ ୟୁ ଜିରୋ ଥିଲା, ସେଇ ଭି ଜିରୋ ଥିଲା, ତ ଏମ୍ ଜିରୋରେ ମୋର କିଛି ଚେଞ୍ଜ ହେବାର ନାହିଁ, ତାହେଲେ ଏମ୍ ଜିରୋ ହେଲା କେତେ, ଭି ଜିରୋ ବାଇ ୟୁ ଜିରୋ, ଏମ୍ ଇଟା ମୋର କେତେ ଆସିଲା, ଏମ୍ ଇଟା ମନେ ଅଛି ତ, ଏ କେସ୍ରେ ଆସିଥିଲା ଏମ୍ଇଟା କେତେ, ୱାନ୍ ପ୍ଲସ୍ ଡି ବାଇ ଏଫି, ଏ କେସ୍ରେ କେତେ ଆସିବ କଥା ନା, ଭିଇ ବାଇ ୟୁଇ ଆସିବା, ଏତିକି ତ କଥା ନା ନାହିଁ, ହେଲା ଏଇଟା କେମିତି ବାହାର କରିବା, ଦେଖ ଆମ ପାଖରେ ଫର୍ମୁଲା ଅଛି, ଆଇପିଏସ୍ ପାଇଁ ପକାଉଛି, ଫୋକାଲ ଲେନ୍ଥ, ସରି ଲେନ୍ସ ଫର୍ମୁଲା କାହା ପାଇଁ, ଆଇପିଏସ୍ ପାଇଁ ପକାଉଛି, ୱାନ୍ ବାଇ ଏଫ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଭି ମାଇନସ୍ ୱାନ୍ ବାଇ ୟୁଇ, ଆଚ୍ଛା ୱାନ୍ ବାଇ ଏଫ୍ଇ ରହିଲା, ୱାନ୍ ବାଇ ଆଚ୍ଛା ଭିଇଟା କେତେ, ଇମେଜ୍ଟା କେଉଁଠି, ଭି ମାନେ କ'ଣ, କେଉଁଠି ଇମେଜ୍ ଫର୍ମ ହେବ, ସେଠି ଇମେଜ୍ଟା ଡିରେ ଫର୍ମ ହେଉଥିଲା ବୋଲି ଭି ଜାଗାରେ ମୁଁ ମାଇନସ୍ ଡି ପକେଇଥିଲି, ଏଠି ଇମେଜ୍ ଫର୍ମ ହେଉଛି କେଉଁଠି, ଇନଫିନିଟ୍ରେ, ତ ଭି ଜାଗାରେ ପଡ଼ିବ ଇନଫିନିଟ୍, ମାଇନସ୍ ୱାନ୍ ବାଇ ୟୁଇ, ୟୁଇଟା କ'ଣ ନେଗେଟିଭ୍ ହେବ, କାରଣ ୟୁଇ କ'ଣ, ଏଇଟା ତ ୟୁଇ ନା ନାହିଁ, ଯେଉଁଟା ଏଫି ଏଇଟା ବି ତ ୟୁଇ, କାରଣ ଅପ୍ଟିକାଲ ସେଣ୍ଟରରୁ ଏଇଟା ତ ଅବଜେକ୍ଟ ନା, ଅବଜେକ୍ଟ ଅପ୍ଟିକାଲ ସେଣ୍ଟରରୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଲା କ'ଣ, ୟୁଇ, ତ ଏତିକି ଡିଷ୍ଟାନ୍ସ ହେଲା ମୋର କ'ଣ, ୟୁଇ, ହେଲା ଏଇଟା ହେଲା ମୋ ପାଇଁ ଅବଜେକ୍ଟ, ତ ଏଇପଟେ ହେଲା ଇନ୍ସିଡେଣ୍ଟର ଡିରେକ୍ସନ୍, ତା ମାନେ ଏଇପଟ ଡିରେକ୍ସନ୍ଟା ହେଲା କ'ଣ ପଜିଟିଭ୍, ତାହେଲେ ଏପଟ ଡିରେକ୍ସନ୍ଟା ହେବା କଥା କ'ଣ ନେଗେଟିଭ୍, ଏଇଠି ରହିଲା ଅପ୍ଟିକାଲ ସେଣ୍ଟର, ଏଇଠୁ ଟକ୍ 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 କରି ଅବଜେକ୍ଟ ଯାଇ ମାପିକି ଆସିଲି, ତାହେଲେ ନେଗେଟିଭ୍ ଡିରେକ୍ସନ୍ ଆସୁଛି, ତ ୟୁ ଜାଗାରେ ଲେଖିବି କେତେ, ମାଇନସ୍ ୟୁଇ, ଲେଖିଦିଅ ଖୁସି ମନରେ, ତାହେଲେ ଏଇଟା କେତେ ହେଇଯିବ, ମାଇନସ୍ ୟୁଇ, ତାହେଲେ ୱାନ୍ ବାଇ ଏଫ୍ ଇ ଇକ୍ୱାଲ୍ସ ୱାନ୍ ବାଇ ଇନଫିନିଟି କେତେ, ଜିରୋ, ମାଇନସ୍ ମାଇନସ୍ ହେଇଗଲା କେତେ, ପ୍ଲସ୍ ୱାନ୍ ବାଇ ୟୁଇ, ସରିଗଲା? ଆଚ୍ଛା ଦୁଇପଟେ କ'ଣ କରିବା ନା, ମଲ୍ଟିପ୍ଲାଇଂ ଡି ବୋଥ ଦି ସାଇଡ୍ସ, ଦୁଇପଟ ସାଇଡ଼୍ରେ ଡି ମଲ୍ଟିପ୍ଲାଏ କରିଦିଅ, ତାହେଲେ କେତେ ହେଇଯିବ ନା, ଡି ବାଇ ଏଫ୍ ଇ ଇକ୍ୱାଲ୍ସ ଟୁ ଡି ବାଇ ୟୁଇ, ଏ ଯେଉଁ ଡି ବାଇ ୟୁଇଟାକୁ ତ ଆମେ କହୁଥିଲେ ମ୍ୟାଗ୍ନିଫିକେସନ୍ ଆଉ ପାଇପିସ୍ କହୁନଥିଲେ କି, ମନେ ଅଛି ନା, ଭୁଲି ଗଲିଗଲଣି, ଏଇ ହେଇ ହେଇ ଆସିଗଲା, ଏଇ ଯେଉଁଠି ଭୁଲିବ ସେଇଠି ଆସିବ, ଡି ବାଇ ୟୁଇଟାକୁ ଆମେ କ'ଣ କହୁଥିଲେ, ମ୍ୟାଗ୍ନିଫିକେସନ୍, ହେଲା ମନେ ରଖିଦେ, ଏଇଟା ତ ସବୁବେଳେ ପାଇଁ ଏମ୍ ଇଟା ହେଲା କ'ଣ ତମର, ଡି ବାଇ ୟୁଇ, ତ ଡି ବାଇ ୟୁଇ ଜାଗାରେ କେତେ କେତେ, ଏମ୍ ଇ, ଏଇ ଯେଉଁ ଭିଇଟା ମାନେ କ'ଣ, ତମର ସବୁବେଳେ ତ ଡି ନେଉଛ ନା ନାହିଁ, ଯେତେବେଳେ ଇମେଜ୍ଟା ଡି ରେଫର୍ମେସନ୍ ହେଉଥିଲା, ମାନୁଛି ଏଠି ମୋର ଭିଇଟା ଅଲଗା ଜାଗାକୁ ପଳେଇଲାଣି, ବୁଝିଲା? ଏଇ ଯେଉଁ ଭି ନ ଲେଖିକି ଆମେ କ'ଣ ଭି ଲେଖୁଥିଲେ, ଭିଇଟା ବେଟର ହେବନି, ଆମେ ଏଠି ଲେଖୁଥିଲେ କ'ଣ ଡି ବାଇ ୟୁଇ, ସରିଗଲା? ତାହେଲେ ଏଇଟା ହେଲା କ'ଣ ମୋର, ଡି ବାଇ ୟୁଇ ଫର୍ମୁଲା, ତାହେଲେ ଡି ବାଇ ୟୁଇ ଜାଗାରେ ପୁଟ୍ କରିଦେବି କ'ଣ, ଏମ୍ଇ, ତାହେଲେ ଏମ୍ ଇଟା ମୁଁ ପାଇଲି କେତେ ନା, ଡି ବାଇ ଏଫ୍ଇ, ସରିଗଲା? ତାହେଲେ ମ୍ୟାଗ୍ନିଫିକେସନ୍ ଫର୍ମୁଲା କ'ଣ ଯେଉଁଥିଲା ଲେଖୁଥିଲି, ଏମ୍ ଜିରୋ ଇଣ୍ଟୁ ଏମ୍ଇ, ଏମ୍ ଜିରୋ ଜାଗାରେ କେତେ ହେଲା, ଭି ଜିରୋ ବାଇ ୟୁ ଜିରୋ, ଏଠି କିଛି ଚେଞ୍ଜ ହେଇନି, ଏଇଠି ରହିଗଲା କେତେ, ଡି ବାଇ ଏଫ୍ଇ, ଏଇଟା ହେଲା ନର୍ମାଲ ଆଡ଼ଜଷ୍ଟମେଣ୍ଟ ପାଇଁ ଫର୍ମୁଲା, ଇନଫିନିଟ୍ ପାଇଁ, ଏଇଟା କାହା ପାଇଁ ଫର୍ମୁଲା, ନର୍ମାଲ ଆଡ଼ଜଷ୍ଟମେଣ୍ଟ ପାଇଁ, ସେମ୍ ପ୍ରୋସେସ୍ ଯେଉଁଠି ଚେଞ୍ଜ କରିବାକୁ ଚାହିଁବି, ଯେତେବେଳେ ୟୁ ଜିରୋଟା ଯିବ ଏଫ୍କୁ, ସେତେବେଳେ ଭି ଜିରୋଟା ହେଇଯିବ କେଉଁଠି, ଏଲ୍ଏ, ତା ପୂର୍ବ କେସ୍ରେ ଯାହା ଥିଲା ଏଠି ସେ, ତ ଏଇଟାକୁ ନେଇକି ଏଇଠି ଖାଲି ପୁଟ୍ କରିଦେଉଛି, ତାହେଲେ ଏମ୍ ଇକ୍ୱାଲ୍ ହେଇଯିବ କେତେ, ଭି ଜିରୋ ଜାଗାରେ ପୁଟ୍ କର ଏଲ୍, ଏଇଟାକୁ ଏଫ୍ ଜିରୋ ନେଉଛି, କାରଣ ଅବଜେକ୍ଟ ପାଇଁ ଏଗୁଡ଼ା କାଲକୁଲେସନ୍ ହୁଏ, ତ ଏଲ୍ ବାଇ ଏଫ୍ ଜିରୋ ହୋଲ୍ ଇଣ୍ଟୁ ଡି ବାଇ ଏଫ୍ ଇ, ସରିଗଲା? ଏତିକି ହିଁ ହେଲା ମୋର କ'ଣ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର କାଲକୁଲେସନ୍ସ, ଦୁଇଟା କେସ୍, ବୁଝିଗଲ? ଏଇଟା ହିଁ ହେଲା କ'ଣ, ଦୁଇଟା କେସ୍, ସରିଗଲା? ସବୁଟି ଖାଲି ସମରାଇଜ୍ କରିକି ଲେଖିଦେଉଛି, ବେଟର୍ ହେବ, ଗୋଟେ ପାଇଲି କ'ଣ, କେସ୍ ୱାନ୍, ଏପଟେ ପାଇଲି ମୁଁ କ'ଣ, କେସ୍ ଟୁ, ଏଇଟା ପାଇଲି କେଉଁଠି ନା, ଇମେଜ୍ ଆଟ୍ ଡି, ଏଇଟା କାହା ପାଇଁ ନା, ଇମେଜ୍ ଆଟ୍ ଇନଫିନିଟ୍, ମ୍ୟାଗ୍ନିଫିକେସନ୍ ଫର୍ମୁଲା ଦୁଇ ଜଣଙ୍କ ପାଇଁ, ଏମ୍ ଇକ୍ୱାଲ୍ ଟୁ ଏମ୍ ଜିରୋ ଇଣ୍ଟୁ ଏମ୍ ଇ, ସମସ୍ତଙ୍କ ପାଇଁ ଏଇଟା, ଆ ପାଇଁ ମ୍ୟାଗ୍ନିଫିକେସନ୍ଟା କେତେ ନା, ଭି ଜିରୋ ବାଇ ୟୁ ଜିରୋ ହୋଲ୍ ଇଣ୍ଟୁ ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ, ହେଲା? ଯେତେବେଳେ ନ୍ୟୁମେରିକାଲ୍ସ କରିବ ୱିଥ୍ ସାଇନ୍ କନ୍ଭେନ୍ସନ୍ ରଖିବ, ମୁଁ ନ୍ୟୁମେରିକାଲ୍ ସେସନ୍ ଗୋଟେ ଆର୍ କରିଦେବି, ତୁମେ ଟେନସନ୍ ନିଅନି, ତାହେଲେ ଆର୍ ଏମ୍ ଇକ୍ୱାଲ୍ ଟୁ କେତେ ହେବ ନା, ଭି ଜିରୋ ବାଇ ୟୁ ଜିରୋ ଡି ବାଇ ଏଫ୍ ଇ, ଖାଲି ୱାନ୍ଟା ହଟିଗଲା, ଯେତେବେଳେ ଲେନ୍ଥ ଅଫ୍ ଦ ଟ୍ୟୁବ୍ ବାଲା କାଲକୁଲେସନ୍ କରିବା, ଏଇଟା କେତେ ଯିବ ନା, ଏଲ୍ ବାଇ ଏଫ୍ ଓ ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ, ଏଇଟା କେତେ ହେଇଯିବ ନା, ଏଲ୍ ବାଇ ଏଫ୍ ଓ ଡି ବାଇ ଏଫ୍ ଇ, ଏତିକି ତ ହେଲା ଫର୍ମୁଲା, ଏଠି ଖାଲି ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ, ଏଠି ଖାଲି ଡି ବାଇ ଏଫ୍ ଇ, ଏଠି ଖାଲି ୱାନ୍ ପ୍ଲସ୍ ଡି ବାଇ ଏଫ୍ ଇ, ଏଠି ଖାଲି ଡି ବାଇ ଏଫ୍ ଇ, ଆଉ ଯାହା ଥିଲା ସେଇଆ, ଆଉ କିଛି ଟେନସନ୍ ନାହିଁ, ହେଲା?
ଆରାମ ସେ ଭିଡ଼ିଓ ଦେଖିବ, ଯିଏ ଥରକ ନ ବୁଝିପାରିବ ଦୁଇ ଥର ଦେଖିବ, ସ୍ପିଡ଼ରେ ସ୍ପିଡ଼ରେ ପଛିକା ଦେଖ, ପୁରା କ୍ଲିଅର ହେଇଯିବ। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍।